এই রুল অনুসারে ତାଙ୍କୁ ଅଣାହେଇଛି ହେଲା। ସେଇଟା ସରକାରୀ ଆମର ଅଛି ଆଇନ ବହି ଅଛି, ତାର ଅନୁସାରେ ଅଣାହେଇଛି। କୌଣସି ପ୍ରକାର ଇଲିଗାଲ କାମ କରାହେଇନି। କ'ଣ ଆଉ କ'ଣ ଅବଜେକ୍ସନ୍ ଅଛି ତାହେଲେ କଲେକ୍ଟରଙ୍କୁ ଯାଇକି ଦେଖ। କାହିଁକି ନା ଛୁଆ ରଖିବାର କାମ ପୋଲିସର ନୁହେଁ, ସେ ଛୁଆ ରଖିବାର କାମ ହେଲା କଲେକ୍ଟରଙ୍କର ହେଲା। କିନ୍ତୁ କେଉଁଠୁ କେମିତି ଯାଇଛନ୍ତି ସେଇଗୁଡ଼ା ମୁଁ କହିଦେଲି। ଏବେ କେଉଁଠି ଅଛନ୍ତି ସେଗୁଡ଼ା କଲେକ୍ଟର ସାର୍ କହିବେ, ଆଉ ତାକୁ ଭେଟି ଦେବେ କି ନ ଦେବେ ସେଗୁଡ଼ା କଲେକ୍ଟର ସାର୍ କହିବେ। ଏଇଟା ଅକ୍ଟୋବର 22 4 ତାରିଖରେ हाँ सेफ्टी सेफ्टी ठीक ठीक सेफ्टी से जति पनका सती पनका मान ଏବେ ମନେ ପଡ଼ିଲା ଦିଦି ନାଟା ମନେ ପଡ଼ିଲା। ତମର ନାଁ ବି ଲେଖା ହେଇଛି ସତ୍ୟବାନ ପନକା। ହଁ ମୋର ନାଁ ସତ୍ୟବାନ ପନକା, ଏବେ ମନେ ପଡ଼ିଲା। ଆଇନ ବି ଲେଖା ହେଇଛି, ଯେତେବେଳେ ସେଠି ବି ରଖିଲେ ଆଇନ ଅନୁସାରେ ରଖିଲେ, ଏଠିକୁ ପଠାଇଲେ ଆଇନ ଅନୁସାରେ ପଠାଇଲେ, ଆଉ ସେ ଯେଉଁ ଦେଲେ ଯାହାକୁ ସେଟା ବି ଆଇନ ଅନୁସାରେ ଦେଇଥିବେ, ତାଙ୍କ ପାଖରେ ରେକର୍ଡ଼ ଅଛି। ତ ଗୋଟେ କଥା ପଚାରିବି କି ମ୍ୟାଡ଼ାମ୍? ହଁ, ଯେଉଁ ଲୋକ ନେଇଯାଇଛନ୍ତି ସେ ଗୋଟେ ସେକେଣ୍ଡରେ କେତେ ଇନକମ୍ କରୁଛନ୍ତି କୁହନ୍ତୁ? ମୁଁ ତ କହିଲେ ମୁଁ ଖୁଦ ଜାଣିନି ଯେ କୋଉ ଲୋକ ନେଇଛନ୍ତି, ସେ କ'ଣ କରୁଛି। ମୁଁ ନିଜେ ଜାଣିନି ମୁଁ ଗୋଟେ ସେକେଣ୍ଡରେ କେତେ ଇନକମ୍ କରୁଛି। ଇନକମ୍ କରୁଛନ୍ତି ଦୁଇଟା ଛୁଆ ନେଲେ ବୋଲେ କେତେ ବିନା ଇନକମ୍ରେ ଜଣେ ଲୋକ ନେବ କି ଛୁଆକୁ? ନାଇଁ ଗୋଟେ ବିନା ଇନକମ୍ରେ ଗୋଟେ ସେକେଣ୍ଡରେ 1 ଲାଖ କି 2 ଲାଖ ଏମିତି ତ ଥିବ ନା ତାଙ୍କର ତାଙ୍କୁ ଥିବ। ଗୋଟେ ସେକେଣ୍ଡରେ? ହଁ ଗୋଟେ ସେକେଣ୍ଡରେ ଦିଦି। ସେ ଅମ୍ବାନୀ ଟାଇପ୍ର ଥିବ, ସେମିତି ଟାଇପ୍ର ଲୋକ ଥିବ, ଅମ୍ବାନୀ ଟାଇପ୍ର। କୋଉ ସ୍କୁଲରେ ପଢ଼ୁଥିଲ? ମୁଁ ବଡ଼ବରଡି ହାଇସ୍କୁଲରେ ପଢ଼ିଛି, ଆହୁରି ମୁଁ ଅଞ୍ଚଲା ସ୍କୁଲରେ ପଢ଼ିଛି, ଆଉ ଗରମ୍ବା ସ୍କୁଲରେ ପଢ଼ିଛି ଦିଦି। କଲେଜ ପଢ଼ି ନାହିଁ ଦିଦି। 10th ନା ଫେଲ୍? ନାଇଁ 10th ପଢ଼ିଛ ତ? ନାଇଁ ପଢ଼ି ନାହିଁ ଦିଦି, ଫେଲ୍। ବୋଲେ ଆମର ବାପା ବିମାରରେ ପଡ଼ି ଯାଇଥିଲେ, ସେଥିପାଇଁ ମୁଁ ପାଠ ଛାଡ଼ି ଦେଇଛି। କୋଉ କ୍ଲାସରେ ଛାଡ଼ିଦେଲ? ମୁଁ ଅଷ୍ଟମରେ ଛାଡ଼ି ଦେଇଛି। ମୁଁ ପାଠ ପଢ଼ି ନାହିଁ ଏତିକି ପଢ଼ିଥିଲେ ମୁଁ ଜାଣିକି ମୁଁ ସିଗ୍ନେଚର କରିନଥାନ୍ତି। ଏତିକି ଯଦି ମୋର ବାବା ପଢ଼େଇଥାନ୍ତେ। ଅଷ୍ଟମ ପଢ଼ିଥିଲେ ଆମେ ବି ଅଷ୍ଟମରେ ପଢ଼ୁଥିଲା ବେଳେ ଏତିକି ତ ପଢ଼ିପାରିବୁ କ'ଣ ଲେଖା ହେଇଛି। ତାପରେ ପଢ଼ି ବି ନ ପାରିବୁ 5 ଜଣ ଯେଉଁ ଯେତେବେଳେ ଡିସ୍କସନ୍ ହେଉଛି ସେଇଟା ବୁଝିପାରିବୁ। ଦେଖନ୍ତୁ ଦିଦି ମୁଁ ହଷ୍ଟେଲରେ ଥିଲି, ସେଇଟା ସେମିତି ସିଗ୍ନେଚର ପାଇଁ ଆସିଛନ୍ତି ମୁଁ ଜାଣିଛି। ନେଇକି ଜଣେ ଲୋକ 1 ସେକେଣ୍ଡରେ କେତେ କାମ 1 ସେକେଣ୍ଡରେ, ତାହେଲେ ମୁଁ ତ କହିପାରିବି, ମୁଁ ତ ନିଜରଟା କହିପାରିବିନି 1 ସେକେଣ୍ଡରେ। କାହିଁକି ନା ମାସ ପୁରିଲେ ମୋତେ ଦେଉଛନ୍ତି ସରକାର। 1 ସେକେଣ୍ଡ ନାଇଁ ଏମିତି ଲୋକ ନେଇଯାଇଥିବେ ବୋଲେ ପଇସା ବାଲା ତ ନେଇଯାଇଥିବ, ବହୁତ ଇନକମ୍ ପାଖରେ ଗଲାବେଳେ କହିବ ସେ ଯେଉଁ ଲୋକ ନେଇଛି ଗୋଟେ ସେକେଣ୍ଡରେ ସେ କେତେ ଇନକମ୍ କରୁଛି ମୋତେ କହନ୍ତୁ। ଏଇଟା ତ ପଚାରିବି ଏକା ସାକ୍ଷାତ ମୁଁ ପଚାରିବି ଏକା କଲେକ୍ଟର ସହିତ। ନେବ କି ମୁଁ ରଖିବି? ଅଛି ରଖନ୍ତୁ ମୋବାଇଲରେ ଅଛି ପ୍ରିଣ୍ଟ କାଢ଼ି ଶୁଣ, ତମର କଷ୍ଟକୁ ଆମେ ବୁଝିପାରୁଛୁ, କିନ୍ତୁ ଯେହେତୁ ତମେ ନିଜେ କହିଲ ସିଗ୍ନେଚର କରିନ ସେ ତମେ ନିଜେ ନାଇଁ କରିବାଟା ତ ଅଲଗା କଥା। ଡିସ୍କସନ୍ ହେଇଛି 5 ଜଣ ବସିକି, ତାକୁ ପଚରା ହେଇଛି, ତମେ ତାଙ୍କୁ ଖୁସି ପାରିବ କି ନାହିଁ ବୁଝିପାରି ନାହିଁ। ଜଣେ ଲୋକ ଏତେ ଦିନ ଯାଉଛି ଆସୁଛି ତାଙ୍କ ଭଉଣୀମାନଙ୍କ ପାଖରେ ଯାହା ଆସ କରୁଛି ବୁଝିପାରିବନି। ଦେଖନ୍ତୁ ଦିଦି ଆମ ଗାଁରେ ବି ଅଛି କିଛି ଆଦିବାସୀ ନୀତି ନିୟମ କିଛି ଅଛି, ତାଙ୍କର ବି ଆମେ ବି ତାଙ୍କର ସେ ପାଣି କି ତମେ ଆଦିବାସୀ ଲୋକ ତ? ହଁ ହଁ ଦିଦି ମୁଁ ବି ଆଦିବାସୀ ଲୋକ, ମୁଁ ବି ଜାଣିଛି। ମୁଁ ଧାନ କାଟିଛି, କ୍ଷେତକୁ ଯାଇଛି, କଷ୍ଟ କଲା ପରେ ପାଠ ପଢ଼ିକି ଚାକିରି କରିଛି ହେଲା। ଆମ ଘରେ ଅସୁବିଧା ନଥିଲା ବୋଲି ଏମିତି କିଛି ନାହିଁ, ଅସୁବିଧା ଥିଲା। ଆଦିବାସୀ ଘରେ ସମସ୍ତଙ୍କ କ୍ଷେତ ବହୁତ ଅଛି, ହେଲେ ଆମ ପାଖରେ ପଇସା ନଥାଏ ହେଲା, ପଇସାର ସମସ୍ୟା ଥାଏ। ତଥାପି ଗାଁରେ ନୀତି ନିୟମ ଅଛି, ସେଇଆ ସେମାନେ କହୁଛନ୍ତି ଯେ ତମେ ଛୁଆକୁ କେମିତି ବିକିଦେଲ, ଏଇଆ ତ
ଦେଖନ୍ତୁ ଔଷଧ ଥିଲେ ବି କିଏ ବି ଦେବେ ନାହିଁ ଛୁଆ ଦେବେ ନାହିଁ କାହିଁ ଦେବେ ଯେତିକି ଖାଇବା ପାଇଁ ନଥିଲେ ବି ତ ଦେବେ ତମେ ନାହିଁ କାନ୍ଦିଲେ ବି ମୁଠାଇ ଖାଇବା ପାଇଁ ନଥିଲେ ବି କେହି ଦେବେ ପରିବାକୁ ନାହିଁ ଆସିବେନି କେହି ଆସିବେନି ସେଟା ସତ କଥା କିନ୍ତୁ ଏବେ ତମେ ତମର ଭଉଣୀ ଦୁଇଟା ଭଲ ଘରେ ଏବେ ଅଛନ୍ତି ସେ କହିବେ ଇଏ ବିକିଦେଲା କହିବେ ନା ନାହିଁ ହଁ ଭଉଣୀ ମୋତେ ସେମିତି କହିବେ ଆଗ ଉଲ୍ଟା କଥା କହିବେ ଉଲ୍ଟା କଥା କହିବେ ଦୁସରାର କଥା କାହିଁ ଶୁଣିବୁ ତମର ଭଉଣୀମାନେ ଭଲରେ ଥାନ୍ତୁ ଯଦି ଚାହିଁବେ କଲେକ୍ଟର ଯଦି କହିବେ ହଁ ତମେ ମାସକୁ ମାସ କଥା ହବ ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରିକି କଥା ହବ କଥାବାର୍ତ୍ତା ହେବ ତାଙ୍କର ମନ ହେଲେ ତ ଆସିବେ ଭିଡ଼ିଓ ଆସିବେ ଆଉ ମନ ହେଲେ ସେମାନେ ଆସିବେ ବୁଲି ଆସିବେ ମଝି ମଝିରେ ଯାଇଥିଲି ତ ଦିଦି କଥା ତ କରାଉନାହାନ୍ତି ଆମେ ଯାଇଥିଲୁ ମୋବାଇଲ ସହିତ ଯାଇଥିଲୁ କଥା କାହିଁକି କରାଇଲେ ନାହିଁ ଆମେ କେତେ ଡିସ୍ପି ପାଖରେ ଯାଇଥିଲୁ ମୋ ୱାଇଫ୍ ସହିତ ଯାଇଥିଲୁ 3 ଦିନ ଥିଲୁ କଲେକ୍ଟର ଅଫିସ ପାଖରେ 3 ଦିନ ଶୋଇଲେ ସେଠି ଇଏ ଷ୍ଟ୍ରାଇକ୍ରେ ନାଇଁ ଯେତେବେଳେ ସେପ୍ଟେମ୍ବର 4 ତାରିଖରୁ ଯାଇଥିଲ ହଁ ଯାଇଥିଲୁ କାହିଁକି ଆମକୁ କଥା କରାଇଲେ ନାହିଁ କଥା କରାଇବା କଥା ଟାଇମ୍ ବାଉଣ୍ଡ ଅଛି ନା ଟାଇମ୍ ବାଉଣ୍ଡ ଅଛି ଏତିକି ଦିନରେ ସେମାନେ କଥା କରାଇବେ ଏତିକି ଦିନରେ କରିବେ ଏମିତି ଥିବ ନା ତ ଭଲସେ ଯାଇକି ଟିକେ କଥା ହବ ହେଲା କଥା ହବ କଥା ହେବାକୁ ଦେବେ କି ନ ଦେବେ ସେଇଟା କଲେକ୍ଟରଙ୍କର କରିବ ମୁଁ କହିବା କଥା କହିଦେଲି ମୋର ପ୍ରୋସିଜର ବତେଇଦେଲି ଯେଉଁଟା ହେଇଛି ସେଇଟା ବି କହିଦେଲି ହେଲା ଆଉ କାଲି କିନ୍ତୁ ମୁଁ କାଢ଼ିବି ସେ ରେଜିଷ୍ଟରରେ କ'ଣ ଲେଖା ହେଇଛି ଏକ ତାପରେ କେଉଁ ପ୍ରୋସିଜରରେ ସେମାନେ ଯାଇଛନ୍ତି ମୁଁ ଦେଖିଦେବି ହେଲା ସେଇଟା ମୋର ପାଇଁ ଦେଖିବି ତମେ କିନ୍ତୁ ଛୁଆମାନଙ୍କ ସହିତ କଥା କରାଇବା ଦେଖା ଭେଟ କରାଇବା ଇଏ କରାଇବା ସେ କଥା କଲେକ୍ଟର ହେଲା ସେ କଥା ଆମର ପୁଲିସର ନୁହେଁ ବୁଝିଲ ମୁଁ ତୁମକୁ ଦସ୍ତଖତ ପେପର ବି କାଢ଼ିବି ସେ କାଢ଼ିବି ଡିସିପିଓ ବି ଦେଇପାରିବେ ସିଟି ଦେବେ ନାହିଁ ସିଟି ଦେବେ ନାହିଁ ତୁମକୁ ତ ଗୋଟେ କପି ଦେଇଥିବେ ନା ନା ମୋତେ କିଛି ଦିଆହେଇନି ଦିଆହେଇଥିଲେ ତ ମୁଁ ରଖିଥାନ୍ତି ଦିଦି ଯେପର୍ଯ୍ୟନ୍ତ ସେ ବ୍ଲେସିଂ ଚିଲଡ୍ରେନ୍ ହୋମ୍ ହଷ୍ଟେଲରେ ଥିଲେ ତାଙ୍କର ମାନେ ତାଙ୍କ ଆଧାର କାର୍ଡ଼ ଅପଡେଟ୍ ତାଙ୍କ ମାନେ ଏମିତି ଯେଉଁ କରିଥିଲି ଆର୍ ଦେଖନ୍ତୁ ସେ କହୁଛି ତାଙ୍କର ଯେଉଁ ମାନେ ମେଡ଼ିକାଲରେ ନେଇକି ଯାଉଥିଲେ କି ନାହିଁ ସେମାନେ ମୋତେ ଡାକୁଥିଲେ ମୁଁ ଯାଉଥିଲି ମୋତେ ରାତିରେ ଜଗିବା ପାଇଁ ସେ କହିଲେ ରାତିରେ ଜଗିବା ପାଇଁ ମୁଁ କହିଲି କାମ ଟିକେ କରିବି ତ ରାତିରେ ଜଗିବା ପାଇଁ ଟିକେ ଆସ ବୋଲି କହିଥିଲେ ବୋଲି ମୁଁ କାମ କରିକି ସନ୍ଧ୍ୟାବେଳେ ଫେରିକି ଯାଉଥିଲି ମେଡ଼ିକାଲରେ ଜଗୁଥିଲି ଦେଖନ୍ତୁ ଆରି ଆମର ପରିବାର ପାଇଁ ଯେତିକି ଆମର ପରିବାର ପାଇଁ ମୋ ୱାଇଫ୍ ପାଇଁ ମୋ ଝିଅ ପାଇଁ ଆର୍ ମୋ ପାଇଁ ବି କିଛି ନ କିଣିକି ତାଙ୍କ ପାଇଁ କିଣି ଦେଉଥିଲି କାହିଁକି 3-4 ହଜାର ଟଙ୍କାର ଜିନିଷ ତାଙ୍କର ଡ୍ରେସ୍ ପଟା କିଣି ଦେଉଥିଲି ଚପଲ ଫଲ ସବୁ ଆପଣ ଚାହିଁଲେ ତାଙ୍କୁ ବି ପଚାରି ପାରନ୍ତି ମୋ ଆମ ଗାଁରେ ହଁ ଯଦି ମୁଁ ତାଙ୍କୁ ସ୍ନେହ ମମତା ଯଦି କରୁନଥିଲି ବୋଇଲେ ଆପଣ ଆମ ସେ ତ ମନା କରୁନାହାନ୍ତି ସେ ତ କହୁଛନ୍ତି ଯିବା ଆସିବା କରୁଥିଲା କିନ୍ତୁ ଯେହେତୁ ଛୁଆମାନଙ୍କର ସିଚୁଏସନ୍ ଭଲ ନଥିଲା ମେଡ଼ିକାଲ ବି ଦରକାର ଥିଲା ଆଉ ସେ ସବୁ ପାଇଁ ବହୁତ ଏକ୍ସେସ୍ ପଇସା ଆସୁନାହିଁ ସତ କଥା କହିଲେ ତାଙ୍କର ଖାଇବା ପିଇବା ଆଉ ମେଡ଼ିକାଲ ଟିକେ ଜ୍ୱର ହେଲା କି ଝାଡ଼ା ହେଲା ତା ପାଇଁ ପଇସା ଗୁଡ଼ା ଆସେ ତ ୟାଙ୍କର ସିକ୍ଲିନ୍ ଜଣଙ୍କର ଅଛି ଜଣଙ୍କର ଫିଟ୍ସ ମାନେ ବେହୋସ ହେଇକି ମୂର୍ଚ୍ଛା ହେଇକି ଯେଉଁ ପଡ଼ନ୍ତିନି ଅମାବାସ୍ୟା ବେଳେ ସେଇ ରୋଗ 2 ଜଣଙ୍କର ଆଉ ଜଣଙ୍କର ସିକ୍ଲିନ୍ ଅଛି ସିକ୍ଲିନ୍ ବେଳେ ରକ୍ତ ତାଙ୍କର ଦେହରେ ଅଟୋମେଟିକ୍ ହୁଏ ନାହିଁ ଯେତେ ଖାଇବେ ହେଲେ ବି ରକ୍ତ ବନେ ନାହିଁ ତାଙ୍କର ଦେହକୁ ରକ୍ତ ଦେବାକୁ ପଡ଼େ ସିକ୍ଲିନ୍ ଶୁଣିଥିବ ହେଲା ତ ସେଇ ରୋଗ ଥିଲା ତେଣୁ ତା'ର ଭରଣ ଯଦି ତୁମକୁ ଦେଇଦେବେ ତ ତୁମେ ପାରିବ ନାହିଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବେଶୀ ଉମରକୋଟ ଫେସିଲିଟି ନାହିଁ ସେଥିପାଇଁ ତାଙ୍କୁ ଟ୍ରାନ୍ସଫର୍ କରାହେଲା ଟ୍ରାନ୍ସଫର୍ କରିବା ପୂର୍ବରୁ ତୁମକୁ ଡକା ହେଇଥିଲା ଏଇଆ ତ ପରେ କହିଲେ ତାରପରେ ଯାଇ ଇତିହାସ ଦେଖା କରଲା ଗୋଟେ ଦିନ ନା ଏଠି ତ ତୁମକୁ ଛାଡ଼ୁଥିବେ ନା ଦେଖା କରିବା ପାଇଁ ଦେଖା କରିବେ ତ କୌଣସି ମନା ନାହିଁ ଏଠି ଥିଲା ଭିତରେ ଥିଲା ଏଇ ଯେଉଁ ମାଝିଗୁଡ଼ାରେ ବାଲାଶ୍ରମରେ ଯେତେବେଳେ ଥିଲେ ତୁମେ ଦେଖା କରି ଆସୁଥିଲ ନା ଗୋଟେ ଦିନ ଦେଖିଥିଲି ସେ ସଣ୍ଡେରେ ଦେଖିଥିଲି ହଁ ଆସିଥିଲ ତ ଭେଟିବା ପାଇଁ ହଁ ଗୋଟେ ଦିନ ଦେଖିଥିଲି ସେଇଟା ବି ଆଡ଼ବା ସମୟରେ ମୋତେ କୁହାଇ ନଥିଲା ନା ନବରଙ୍ଗପୁର ନେଇକି ଯାଉଛନ୍ତି ବୋଲି ମୋତେ କହିନଥିଲେ ପରେ ମୋତେ ନେଲା ପରେ ଜଣାଇଛନ୍ତି ସେଇଟା ବି ଗୋଟେ ଦିନ ମୁଁ ଦେଖିବା ପାଇଁ ଗଲି ମୋ ଭଉଣୀମାନେ କେମିତି ଅଛନ୍ତି ବୋଲି ଗୋଟେ ଦିନ ଦେଖିବା ପାଇଁ ଗଲି ପରେ ମୋତେ ସେଟା ସେ ଖବର ମୋତେ ଜଣାଇଛନ୍ତି ବେଳେବେଳେ ସେଠି କେତେ ଅଛନ୍ତି ବ୍ଲେସିଂ ହୋମ୍ରେ ଛୁଆ 20 22 ଥିଲେ ଆମ ଘରେ ଦେଖ ମୋର 2ଟା ଛୁଆ ତମର ଗୋଟେ ଛୁଆ ହେଲା ତଥାପି ଆମେ ନିଜର ଛୁଆର ବି ବେଳେବେଳେ ଦେଖାଶୁଣା କରିବା 20ଟା ଛୁଆକୁ ନେଇକି ଚଳୁଛନ୍ତି ତ ସବୁ କଥାଟା ତୁମକୁ ଖବର ଦେବା ନେବା ଏଇଟା ବି ବେଳେବେଳେ ସମ୍ଭବ ହୁଏ ନାହିଁ ହେଲା
तो सेटा को तुम कह से दोष देव से मत कहीं कहले यहाँ करें ना सेटा करें ना सेटा भी तो भल ना ना आमे भी हॉस्टल रे थिलु दी बड़ बड़ हॉस्टल रे थिलु एमती किछि हमर संगे तो किछि एमते हे काहारी संगे हुए नहीं हॉस्टल आमे भी हॉस्टल रे ही पढ़ी आमे भी हॉस्टल रे सेटा इसी कतै कहछि तू नहीं दीदी अरे सी मैं मन छंती नहीं ऑलरेडी कथा जानना हम आमे जाइथिन मैम गेट आउट बोल कहउछु बोले हम कथा हवा पाई जाइथिलु आगु तो गेट रू बाहर करथिले सी जगु मुई यार हां ये आगरो एकला जाइथिला कि हां जाउथिला वेट कराउ बोली करे हला ता गेट रू बाहर करथिले सीटा पे हम दुई जण गलो मुई गलार कथा हेलिने कथा हवा पाई कि पे गेट आउट कहउछु इंग्लिश रे कथा होतले से ओडिया बार कथा हुआ हमको बोल देसी लोग आमे बोलारो कथा कहलारो पुलिस डाक सिटके बेले छुआ के कथा कराई दियो एतके आवाज कहले काली जीवो कि पहर दिन जेबे बीचे को कलेक्टर ऑफिस तुम जीवो भद्र नम्र भाव कथबार्ता हो कह जेहेतु मोर रक्तर भौणी मैंने से मत मझे मझे कथा ताकू दियो है सरकारी काली ही कथा करेबे ना कि आज करेबे ना है प्रोसीजर जहाँ जहाँ अच्छे से खुला खुला ही करेबे बुझे तुम एबे ही कर दियो कि आज ही कर दियो कहले जानि जाई पारिबो नै नहीं ता प्रोसीजर ही करियो हां काहे कि ना आमे भी किछिटा गोटे बंधन रे अछि हमर भी रूल रेगुलेशन जेहेतु आमे गोटे चाकरी करूछु हमको एतिकी काम करबा पर दायित्व दैछन सेटा ही करू ताको अधिकार कले आम चाकरी प्रति भी विपद अछि देखो मु एबे तुम प्रति दया करी मु गाड़ी रे नै किछि ताको भेट करबो किंतु एटा तो हमर रूल रे नाही ना हां कि नै जति नै भी मोर चाकरी प्रति विपद है से जोटा अच्छी प्रोसीजर जहाँ हम कि सिंपाथी होती कलेक्टर कहे हाँ भेट कर भल कथा बुझल हाँ किंतु तुम स्त्री मनरू कि तुम गाँव लोक मनरू यहाँ बिकी देछि बोली जो चलुची ढिंडा पिटुंट सेटा हाँ हो पारे तुम पंच सरपंच इन डाकिकी आम बतईदेबू कि यही कंडीशन रे सरकार भरण पोषण कर बिकी ना बोलिकी आम कहीपर कि मनरू काढ़ा जमी तुम मन में जेना पशि जाइए मत कहीं डाकू कहीं करूँ कि जेपर्यंत ये तुम कौन से आलिगेसन नाला तुम देखी आसले आसुल जब 2 मास हो 3 मास हो जब भी तुम इच्छा है आसुल सबुदिन तो आसुन हाँ सेमती तुम जमी संभव नुहे सबुदिन जीवार आसवा आमर भी संभव नुहे कौ जगार जा सबुदिन जावास हाँ कि नहीं से प्रोब्लेम नाला कि जेहेतु एवं छुआ मान दूसरा मानक दिहला तुम भेटी पार से प्रोब्लेम 1 नंबर प्रोब्लेम 2 नंबर है तुम गाँव लोग कहते तू बिकी देछु एया तो हाँ से तुम गाँव लोक मान बुझेबा तुम मु जो दिन प्रोग्राम रे जीवी जाइली मोर कौ दिन शनिवार दिन एवं आहरी जीवार अच्छी जदि संभव हुए मुझे तुम गाँव को भी पहुँचे है तुम स्त्री सहित भेटी तुम गाँव ये जो अच्छा कमिटी जातिर स्त्री को बुझेबार अच्छे हाँ से बिक्री करना से कौन पड़े जाऊँ घर छाड़ी पड़ा से कहूँ गोटे छोट पुओ अच्छी ताकू बिकी देबो मते बिकी देबो बोले से पड़ो धरुची सीटा में दुईटा बड़ बड़ थिले ताकू तू ये संभाल पारलो ना ताकू तू बिक्री कर दे अरे याको कोटी संभाल पार देख पारबो पोस पार ना बोल करी से भी छाड़ी जाए तोर स्त्री को बुझेबार है ना बुझलो आ से छुआ मान को तू फेरे आनबो हेले तोर स्त्री रहइबो बोली भी माने नहीं से तो बहुत थोड़ा तो बिकिलु मोर छुआ को बिकी देबू तब आनी एमती कह जनकर मन में जब एमती अच्छी फेरे आने भी से ठीक अच्छे तुम विशेष को केतबेले आसो कि इे आसुस जाऊँ तुम ससुराल कुआड़े से गाँ हाँ से बनवागुड़ा झरी साइड तुम फोन नंबर दे था मुझे जितेबाला जी फोन करी है तुम गाँ को जी भेटी तुम ये मत यहाँ तो देसी जीव केमती बाइक अच्छी एते दूर बाइक रे जे आ केंदी करवा बस नहीं बाइक रे आस बाइक चालू है संगल चालू
टाइम टाइम रे सब चालू बस ସଦାବେଳେ ଚାଲିବ ନା କଣ? ଦିନରେ ଖାଇଛ କି ନାହିଁ? ହଁ ଖାଇଛୁ। ହଉ ଠିକ୍ ଅଛି। କଲେକ୍ଟରଙ୍କୁ କେଉଁଦିନ ଗୋଟେ ଟାଇମ୍ ଦେଖିକି ହଁ ସେମିତି ହବ। ହଁ ବୁଝି ନେବ କଲେକ୍ଟର କେଉଁଦିନ ରହୁଛନ୍ତି ନ ରହୁଛନ୍ତି। ଗ୍ରୀନହାଉସ୍ ସିଆଡ଼େ ଯାଉଛନ୍ତି ବୋଧେ ଆର ସପ୍ତାହ ବୋଧେ ସିଆଡ଼େ ହିଁ ଗ୍ରୀନହାଉସ୍ ଅଛି। ଗ୍ରୀନହାଉସ୍ ବେଳେ ବି ପଳେଇ ରହିଲେ ବି ହେବ। ହଁ ଉମରକୋଟ କି ଝରିଗାଁ ଯିବେ ସେଠି ଯାଇକି ଭେଟି ଗଲେ ଭଲ ହେବ। ଉମରକୋଟ କି ଝରିଗାଁ ହେଲେ ମୁଁ ଗୁରୁବାର ନିଶ୍ଚୟ ଏଥର କଲେକ୍ଟର ଭେଟ, ଯାଉଛନ୍ତି ହଁ। ମାସରେ ସୋମବାର ହଁ ନିଶ୍ଚୟ ଯିବି ଏଥର। ସୋମବାରକୁ ସୋମବାର ହଁ କିନ୍ତୁ କୋଉଥିରେ ଯେମିତି ଏଇ ସୋମବାର ଯାଇଥିଲେ କୋଷାଗୁଣ୍ଡା, ହଁ। ତା ଆଗ ସୋମବାର ଯାଇଥିଲେ ଆମର ଚନ୍ଦାହାଣ୍ଡି, ହଁ ନେକ୍ସଟ ହେଇପାରେ ରାୟଗଡ଼ ଯିବେ। ପାପଡ଼ା ହାଣ୍ଡି ଥିଲା ସେଟା କ୍ୟାନ୍ସଲ୍ କରାଯାଇଥିଲା। ପାପଡ଼ା ହାଣ୍ଡିଟା କ୍ୟାନ୍ସେଲ ହେଲା। ହଁ ତାପରେ କଷାଗୁଣ୍ଡା ଥିଲା ସେଠି ଯାଇଥିଲେ। ତ ହେଇପାରେ ଉମରକୋଟ କି ରାୟଗଡ଼ ବି ହେବ ନା, କୁଣ୍ଡେଇ ହେବ, ରାୟଗଡ଼ ହେବ, ଉମରକୋଟ ହେବ, ପାଖରେ ଗଲେ ଭଲ। ପାଖରେ ହେଲେ ତ ଆମର ସେ ଉମରକୋଟ କି ଝରିଗାଁ ହେଲେ ତ ଭଲ ମୋତେ ସୁବିଧା ଯିବ। ହଉ ଠିକ୍ ଅଛି, ଭଲରେ ଯିବ, ଧୀରେ ଧୀରେ ଯିବ। ହଁ ହ୍ୟାଲୋ ପ୍ଲେସିଂ ହୋମରେ ରଖାଯିବ ବୋଲିକି ଏଇଟା 25 ନବରଙ୍ଗପୁର ଅଣ୍ଡର 4 ଅକ୍ଟୋବର 2022 ନାଇଁ 5 ଜଣ ବସିଥିବେ ସେଟା ତାପରେ ପଇସା ତମର କମର ନାହିଁ। ମିଶେଇକି 6 ଜଣ, ସମସ୍ତଙ୍କର ସିଗ୍ନେଚର ଥିବ, ତାର ବି ସିଗ୍ନେଚର ଥିବ। ସ୍ୱାତି ନା ସ୍ୱାତି? ସତୀ ଦିଦି ସତୀ ସତୀଟା 10 ଟଙ୍କା ଲେଖବ ନିଜେ ଲେଖି ଜାଣିଛି। ଦସ୍ତଖତ ଖାଲି କରିଛି ହେଲେ ମୁଁ ଖାଲି ବୋଲେ ଘରକୁ ମୁଁ ନେଇକି ଯାଉଥିଲି କି ନାହିଁ ସେତେବେଳେ ସେମାନେ ଲେଖିକି ଦେଉଥିଲେ ସେଇ ତ ଘରକୁ ନେଇକି ଯାଉଛି ବୋଲି ଲେଖୁଥିଲୁ, ନେଇକି ଯାଉଥିଲୁ, ପୁଣି ଆଣିକି ଆସିକି ଛାଡ଼ିକିରି ଯାଉଥିଲ, ହଁ କି ନାହିଁ? ହଁ ଘରକୁ ନେଇକି ଯାଉଥିଲି। ସେତେବେଳେ ବି ତ ଜାଣୁଥିଲ ନା ଘରକୁ ନେଇକି ଯାଉଛି ବୋଲିକି ଆପ୍ଲିକେସନ ଦିଆ ହେଉଛି ବୋଲିକି, ସେଟା ବି ଜାଣିନଥିଲ। ହଁ ଆପ୍ଲିକେସନରେ ମାରିଲେ କୋଉଠି ମାନେ ସେଟା ମୁଁ ଜାଣିନି କିନ୍ତୁ ମାତ୍ର ସିଗ୍ନେଚର ମାରୁଥିଲେ ସେତିକି ମୁଁ ଜାଣିଛି। କୋଉ କାଗଜ ସେଟା ମୁଁ ତ ଜାଣିନି ଦିଦି, ଆମେ ଏତିକି ମୂର୍ଖ ଲୋକ, ଆମେ ଏତିକି ଯେ ପାଠ ପଢ଼ିନୁ ଆମର ବାପା ମାମା ପାଠ ତାହେଲେ ତମେ ପଢ଼ିନୁ। ତାର ଭବିଷ୍ୟତ ସେ ଛୁଆମାନଙ୍କୁ ଯଦି ବି ଫେରାଇ ଆଣିବା ତୁ ଭବିଷ୍ୟତ ବନେଇ ପାରିବୁନି, ମୁଁ ତ ଗ୍ୟାରେଣ୍ଟି ଦେଉଛି। ସେଇ ଟ୍ରାକ୍ଟରରେ କାମ କରି ପଠେଇବୁ। ଏମାନେ IAS IPS ହେଇକି ଦିନେ ତ ଆସିବେ କହିବେ ମୋ ଭାଇ ବି ଏଠି ତାର ଅଛି। ମାଇ କିଣା କହୁଛି ତୁ ବିକ୍ରି କରିଦେଇଛୁ, ମତେ ବି ବିକ୍ରି ଦେବୁ, ତାର ମାଇ କିଣା ପଳାଉଛି ୟାର। ଓ ସେଇଟା ହେଲା କାରଣ। ସବୁ ପଳାଉଛନ୍ତି କି ନାହିଁ ୟାର ସହିତ ବିକି ଦେଇଛୁ ବୋଲି କହୁଛନ୍ତି ୟାର। ସବୁ ଆକୁ କାହିଁକି ଅଛି? ତାର ବିକ୍ରି କହୁଛି ଆମର ଗାଁର ଲୋକ ବି କହୁଛନ୍ତି ଗାଁର ଲୋକ ବି ବିକ୍ରି କହୁଛନ୍ତି, କରିଦେଇଛୁ ତୁ, ବିକ୍ରି ସେମିତି ସମସ୍ତେ କହୁଛନ୍ତି ଆମର ଗାଁର ଲୋକ କହୁଛନ୍ତି। ତାହେଲେ ସେଇଟା କହ ଯେ ପ୍ରୋବ୍ଲେମ ତୋର ହେଲା ଯେ ତୋତେ ବିକ୍ରି କରିଦେଇଛି ବୋଲି ଦୋଷ ଦଉଛନ୍ତି, ଏଇଆ ତ? ଦୋଷ ଦଉଛନ୍ତି। ତାହେଲେ ଆମର ଅଫିସର ଯିବେ ତମ ଗାଁରେ କହିବେ, ପେପର ଦେଖେଇବେ, ଏଇଟା ସରକାରୀ କାମ, ସେ କରିନାହିଁ, ହେଲା ବୁଝିଲ? ତମର ସ୍ତ୍ରୀ ବି ଡରୁଛି ଯେ ତା ଛୁଆକୁ ବି ତୁ କୁଆଡ଼େ ବିକି ଦେବୁ, ଏଇଆ ତ? ହଁ ବିକ୍ରି ସେ ତ ଆମର ତୋ ଛୁଆ କେତେଟା ମୋର ଅଛନ୍ତି? ହଁ ଗୋଟେ ଦିଦି ଗୋଟେ ଗୋଟେ। ଗାଁର ଲୋକମାନେ କହୁଥିବେ ଇଏ ବିକ୍ରି କରିଦେଇଛି ବୋଲି, ହଁ କି ନାହିଁ? ତାଙ୍କ ତ ସ୍ତ୍ରୀ ବି ଭାବୁ। ସେଥିପାଇଁ ତାର ସ୍ତ୍ରୀ ମାନେ ଡରୁଛନ୍ତି ଯେ ମୋର ଛୁଆକୁ ବି ଇଏ ବିକି ଦେବ, ପୋଷି ପାରିବନି, ହଁ, ସେଇଟା। ସେଇଆ ଡରୁଛନ୍ତି ତ? ସେଇଟା କହିବୁ ହେଲେ ସିନା ଆମର ଷ୍ଟାଫ୍ ଯିବେ ଆଉ ତମର ସ୍ତ୍ରୀକୁ ବୁଝେଇବେ କି ଗାଁ ଲୋକଙ୍କୁ କହିବେ ଯେ ସେ ଛୁଆମାନଙ୍କର କ'ଣ ଅସୁବିଧା ଥିଲା, ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁଠି ଭଲ ହେଇପାରିବ। ଏବେ ଦେଖ ମୋର ଯଦି ବଡ଼ ରୋଗ ହେବ ନବରଙ୍ଗପୁରରେ ଟେଷ୍ଟ ହେଇପାରିବ କି, ଟ୍ରିଟମେଣ୍ଟ ହେଇପାରିବ କି? ନାହିଁ, ମୁଁ ନିଶ୍ଚୟ ଯିବି, ବମ୍ବେ ଯିବି କି ଭେଲୋର ଯିବି, ବଡ଼ ହସ୍ପିଟାଲ ଯିବି କି ଏଇ ଯେଉଁ ବାଇଜାକ ଯିବି, ହଁ କି ନାହିଁ? ସେଠି ଟ୍ରିଟମେଣ୍ଟ ହେବାକୁ, କିନ୍ତୁ ସେଇଟା ସକ୍ଷମ ତମର ଅଛି କି ନାହିଁ? ତେଣୁ ତମେ ଶୁଣ, ତେଣୁ ତମେ ଛାଡ଼ିଦେଲ ସେଇଠି ଯେ ସେମାନେ ଭଲ 2022 25 ପର୍ଯ୍ୟନ୍ତ କିଛି ଅସୁବିଧା ଥିଲା କି? ନାହିଁ ନା, ସେମାନେ ଥିଲେ, ପାଠ ପଢ଼ୁଥିଲେ, କିନ୍ତୁ ଯେହେତୁ ତାର କଣ୍ଡିସନ କ୍ରିଟିକାଲ ରହିଲା, ପ୍ଲସ୍ ଏ ଛୁଆମାନଙ୍କର ପାଠପଢ଼ା ବୋଧେ ଭଲ ଅଛି, ହେଲା, ସେଥିପାଇଁ ତାଙ୍କର ଭଲ କ୍ୟାରିୟର ପାଇଁ ହେଇପାରେ କାଲିକି SP ହେଇଯିବେ କିମ୍ବା କଲେକ୍ଟର ହେଇଯିବେ, ନିଶ୍ଚୟ ଆସିବେ ତମ ପାଖରେ, ଦେଖିବ ମୋର ଭାଇ ଆସିବେ ନାହିଁ ଦିଦି ମୁଁ ଜାଣିଛି, କାଲି ମନରୁ ଆପଣ ଜାଣିଛି ଗଳ୍ପ କରିକି କହିଦେଉଛନ୍ତି ମନରୁ। ଇଏ ବହୁତ ଗୁଡ଼ା କଥା ଜାଣେ। ଆମେ ଚାକିରି କରୁଛୁ, ଆମେ ଯାଉନୁ କି ଗାଁକୁ, ଆମେ ଚାକିରି କଲୁ ବଡ଼ ଅଫିସର ହେଲୁ ବୋଲି ଯାଉଛୁ ନା, ତାଙ୍କର ମନରେ ଥିଲା ବୋଲି ତ ସେ ଉମରକୋଟ ବି ବୁଲି ଗଲେ ନା, ଆମେ ଯିବା କହିଲେ କଥା ବି ହେବ ନାହିଁ, କଥା କି ଦେଖା କରିବି କାହିଁ ହେଇପାରିବନି, ହେଇପାରିବ। ତମେ ତ ଆମକୁ ବିଶ୍ୱାସ କରୁନ, ତମେ ଯଦି ଭଲରେ କଥାବାର୍ତ୍ତା ହେବ, ଆମକୁ କଥା କରେଇ ଦିଅ କହିଲେ କଥା ନାଇଁ, ସେଟା ପାଇଁ ଆସୁଛୁ କଥା ତମେ ତ ମତେ ପାଟି କରୁଛ, ଦିଦି କହୁଛି ତୁ ଦସ୍ତଖତ କରୁଛୁ ବୋଲି ମୁଁ କହିଲି, ମନ ଭିତରେ ତୁ ଯୋଉ ଭାବୁଛୁ ନାଇଁ କି ଏମିତି ହେବ, ସେମିତି ହେବ, ଏମିତି ହେଇଥିବ, ଏଇଟା ଭାବନାଟା ଠିକ ନୁହେଁ।
ଶୁଣ ଯେଉଁ କାମ କରିଛନ୍ତି କୌଣସି ଅନ୍ୟାୟରେ କରିନାହାନ୍ତି, ସବୁ ସରକାରୀ କାଗଜପତ୍ର କୋର୍ଟର ଡକୁମେଣ୍ଟସ୍ ପ୍ରୁଫ୍ ରଖିକି କରିଛନ୍ତି। ଆଉ ସେଠି ଶୁଣ ମୁଁ ତ ଛୁଆକୁ ଆଣିକି କେଉଁଠି ଦେଇଦେଲି ଏମିତି ହେଇନାହିଁ, ଏଇଟା ଆମର ଅଛି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି ଏଇ କାମ କରିବା ପାଇଁ, ଯେତିକି ସଂସ୍ଥା ଅଛି ଏଠି 8ଟି ଅଛି ଅନାଥ ଛୁଆମାନଙ୍କର ଚଲାଉଛନ୍ତି। ଏମିତି ନାହିଁ କି ତୁମର ଛୁଆକୁ ଖାଲି ରଖିନାହାନ୍ତି କି ନେଇନାହାନ୍ତି। କାଲି ଗୋଟେ ଛୁଆକୁ ଆମେରିକା ନେଇକି ଗଲେ ହେଲା, ଆମେରିକା ନେଇକି ଗଲେ ସେ ତାର ମା ଅଛି ବାପା ନାହିଁ, ତାର ମା ଆସିକି ଖୁସିରେ ତାକୁ ପଠେଇଲା କି ଯାଅ ମୋ ଛୁଆଟା ଇଏ ହେଇକି ଆସୁ, ମାନେ ବଡ଼ ଅଫିସର ହଉ ତାର ଜୀବନ ଜିଉ, ମୁଁ ତ କରିପାରିବିନି। ଆଉ ସେମାନେ ବି ତାର ମାଆକୁ କହିଲେ ତୁ ଯଦି ସାଙ୍ଗରେ ଯିବୁ ଚାଲ କହିଲେ, କିନ୍ତୁ ଇଏ କଲା ନାହିଁ ମୋ ଗାଁ ଛାଡ଼ିକି ଯିବି ନାହିଁ। ଆଉ ତୁ ସେମିତି ହୃଦୟ ରଖିବୁ ନା ସେ ଛୁଆମାନଙ୍କର ଯଦି ତୋତେ ତାଙ୍କ ସହିତ କଥାବାର୍ତ୍ତା ଅଫିସରମାନଙ୍କ ସହିତ ଭଲରେ କଥା ହେଲେ ସିନା ତୋତେ ନମ୍ବର ଦେବେ। ତୁ ଅଫିସରମାନଙ୍କ ସହିତ ଏମିତି କଥା ହେଉଛୁ, ସେ ଯେଉଁମାନେ ନେଇଛନ୍ତି ଶୁଣ ଯେଉଁମାନେ ନେଇଛନ୍ତି ତାଙ୍କୁ ବି ଯଦି ଏମିତି କହିବେ ଗାଳି ଗୁଲଜ କରିବୁ କ'ଣ କରିବୁ, ତାହେଲେ ସେମାନେ ଆଗେ ଛୁଆମାନଙ୍କ ପାଇଁ 2-2 ଲକ୍ଷ କି 4-4 ଲକ୍ଷ ଏମିତି ଫିକ୍ସ କରିକି ରଖନ୍ତି, ତାପରେ ସରକାର ତାଙ୍କୁ ଦିଏ। ଦେଖନ୍ତୁ 2-2 ଲକ୍ଷ ପଇସା କଥା ଆମେ ବି କମାଇ ପାରବୁ, ପଇସା ସେଟା ବଡ଼ କଥା ନୁହଁ, କିନ୍ତୁ ଆମେ ଏବେ ସେ ଛୁଆମାନେ କମାଇ ପାରବୁ ଦିଦି? କୁହନ୍ତୁ ଗୋଟେ କଥା, ପଇସା ଆମେ କମାଇ ପାରବୁ କି ନାହିଁ? ସେଟା ବଡ଼ ଜିନିଷ ପଇସା ବଡ଼ ନା ଜୀବନ ସେ ସେଇଟା ଦିଦି ଆପଣ ପଇସାରେ ଦେଖାଇ ହେଉଛନ୍ତି। ଆଉ ପଇସା କଥା 2 ଲକ୍ଷ 4 ଲକ୍ଷ ସେଇଟା ଆମେ ସେମିତି ଜମା ଯିଏ ପୋଷିବାକୁ ପାରିବ ସେମିତି ସେ ସରକାରଙ୍କୁ ଦେଲା ପରେ ଦିଅନ୍ତି କହୁଛି ମୁଁ ପଇସା ଦେଖାଉନି, ମୋ ପାଖରେ ବି ପଇସା ନାହିଁ, ମୋର ଏକାଉଣ୍ଟରେ ବି ବୋଲେ 2000 ଥିବ ପଇସା, ମୁଁ ତୋତେ ପଇସା ଦେଖାଉନି ନାଇଁ କଥା ହେବା ପାଇଁ ଦେବେ କି ତ ଅଫିସରମାନଙ୍କ ସହିତ ଭଲରେ କଥା ହେବା ମୁଁ ଏବେ ରିକ୍ୱେଷ୍ଟ କରନ୍ତା ହେଲେ ମୁଁ କଥା ହେବାକୁ ଦେବିନି। ମୁଁ ଯଦି ସେଇ ଅଫିସରେ ଥାନ୍ତି ଏମିତି ବ୍ୟବହାର କରିବ, ତମେ ଏମିତି ବ୍ୟବହାର ଆମ ପାଖରେ ଏମିତି କଥା ହେଉଛ, ତାହେଲେ ଏଇ ଛୋଟ ପିଲାମାନଙ୍କୁ ତମେ କେମିତି ବ୍ୟବହାର କରିବ? ତାଙ୍କ ପାଖରେ କିଛି ନାହିଁ, ତାଙ୍କୁ ତମେ ଖର୍ଚ୍ଚ କରିକି ପଢ଼େଇବ ଲେଖେଇବ, ଏଠି ଆମର କିଛି ତ ଦେଲେ ନାହିଁ, ଅଛି କି ନାହିଁ? ଦେଖା ବି ହବ ନାହିଁ, କଥା ହବ ନାହିଁ ସବୁ ଦେଖନ୍ତୁ ଦିଦି ଆପଣଙ୍କ ସହିତ ସେମିତି କଥା ହେଉଛି, ଆପଣଙ୍କ ଝିଅ ବା ପୁଅ ଗୋଟେ ବି ଯଦି ଆମେ ନେଇଯାଇଥିବୁ ଆପଣଙ୍କୁ କେମିତି ଲାଗିବ? ସେତେବେଳେ ଭାବିବାର ଥିଲା ତମକୁ ମାନେ ସରକାର ଆଉ ରିଟର୍ନ କରିବ ବୁଝେଇଛନ୍ତି ୟାକୁ କମିଟି ପୁରା ବସିକି। ଆମେ ଯେତେବେଳେ ଆଡପସନ ହୁଏ କିମ୍ବା କେହି ପ୍ୟାରେଣ୍ଟସ୍ ଯଦି ପାରୁନାହାନ୍ତି ତାହେଲେ ତାଙ୍କୁ ଆମେ ବସାଇକି ବୁଝା ହୁଏ, ବୁଝା ହେଲା ପରେ ତାକୁ ସହମତି ନେଲା ପରେ ଦସ୍ତଖତ ସେ ଆପ୍ଲିକେସନ ଲେଖା ହୁଏ, ତାପରେ ଦସ୍ତଖତ କରା ହୁଏ, ଏମିତି ଦିଆ ହୁଏନି। ସେତେବେଳେ ତମର ପରିସ୍ଥିତି କ'ଣ ଥିଲା ମୁଁ ଜାଣିନି, ତମର ପରିସ୍ଥିତି କ'ଣ ଥିଲା ପାରିବିନି ବୋଲି ଭାବି ଦେଇଥିବ, ତମେ ଦସ୍ତଖତ କରିଦେଇଛ। ଗାଁକୁ ଯିବା ଯାଏ ସବୁ ଗାଁକୁ କିନ୍ତୁ ଜଣେ ଆଡପସନ କଲା ପରେ ମନେ କର ଏବେ ସେ ବମ୍ବେରେ ଅଛି କି ଦିଲ୍ଲୀରେ ଅଛି, ତମେ ଦେଖିବି କହିଲେ କ'ଣ ଆଣିକି ଆସିବ କି? ସେ ତାର କାମଧାମ ଛାଡ଼ିକି ଆସିବ କି? ଆସିବନି। ସେଇଟା କଥା ହେଲା, ତମେ ଅଫିସରଙ୍କୁ କହିବ ମୋର ଭଉଣୀ ଥିଲା, ସେମାନେ ଥିଲେ, ମୋତେ ଦେଖିବାକୁ ଇଚ୍ଛା ହେଉଛି, ଟିକେ ମୋ ସହିତ କଥା ହେବାକୁ ଇଚ୍ଛା ହେଉଛି, ମୋତେ କଥା କରେଇ ଦିଅ କି ଦେଖେଇ ଦିଅ। ହେଲେ ଗୋଟେ ପ୍ରକାର କଥା ଅଛି, ଆଉ ତମେ ଏମିତି ମୋତେ କହିଲେ ସେଠି ବି ତମେ ମ୍ୟାଡ଼ାମକୁ କ'ଣ କହିଦେଲ? ନାଇଁ କିଛି କହିନି, ଖାଲି ପଚାରିଲି ମ୍ୟାମ୍ ସେ ଝିଅ ମୋର କୋଉଠି ଅଛନ୍ତି ପଚାରିଲି। ତ ସେ ଝିଅକୁ କୋଉଠି ଦିଆହେଇଛି ସେଟା କଲେକ୍ଟର ହିଁ ଜାଣିବେ। କଲେକ୍ଟର ଅଫିସରେ ଯେଉଁ ଅଛନ୍ତି ଅଫିସର ମାନେ ଯେଉଁମାନେ ଏଇ ଯେଉଁ ଆଡପସନ କାମ କରନ୍ତି ତାଙ୍କ ପାଖରେ ଅଛି ଡିଟେଲ। ଆମର କାମ ହେଲା ଆମେ ଛୁଆମାନେ କେମିତି ଅଛନ୍ତି, ଆମେ ଏଇଠି ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଆମର। ଆଉ ସରକାରଙ୍କୁ ଥରେ ଦେଇଦେଲା ପରେ ସେମାନେ ଯଦି ଆଡପସନ ହେଇଗଲେ ତାପରେ ଆମର ସେଠି ମଝି ମଝିରେ ସେମାନେ ଫୋନ୍ କରିବେ ଅଫିସରଙ୍କୁ, ସେମାନେ ଖବର କରିବେ ଯେ ଏଇ ଛୁଆ ଭଲ ଅଛି, ତାଙ୍କର ଫଟୋ ପଠେଇବେ, ଭିଡ଼ିଓ କଲ୍ କରିବେ, ଦେଖେଇବେ। ତମେ ଅଫିସର ସହିତ ଭଲରେ କଥା ହେବ, ସେତେବେଳେ ସେମାନେ ଫୋନ୍ କରିବେ, ସେତେବେଳେ ତମେ ଭିଡ଼ିଓ କଲ୍ରେ ବି କଥା ହେଇପାରିବ ହେଲା। ଆଉ ତମେ କହିବ ନାଇଁ ମୋର ଇଚ୍ଛା ଇଏରେ ତମେ ଦସ୍ତଖତ କରିଦେଇଛ, ପୁଣି କହୁଛ ମୁଁ ମୋର ଇଚ୍ଛା ବିରୁଦ୍ଧରେ ନେଇଗଲେ କହିକି କହିଲେ ତ ସେମାନେ ବି ସାହାଯ୍ୟ କରିବେ ତମକୁ। ତମକୁ ଯଦି ଦେଖିବାକୁ ଇଚ୍ଛା ହେବ ତାହେଲେ ମାସରେ କି 2 ମାସରେ ସେମାନେ ଫୋନ୍ କରାକରି ହୁଅନ୍ତି, ତାଙ୍କର ଫଟୋ ପଠାନ୍ତି। ଆଉ ଯଦି ସେମାନେ ଭରଣ ପୋଷଣ ଭଲସେ କରିପାରୁନାହାନ୍ତି ଏଇଟା ଟ୍ରାକ୍ ରଖା ହୁଏ, ଯଦି ସେମାନେ ଛୁଆମାନଙ୍କ ପ୍ରତି କୌଣସି ଅତ୍ୟାଚାର ହେଉଛି କି କ'ଣ ହେଉଛି ରିଟର୍ନ ଆଣିକି ଆସନ୍ତି, ବୁଝିହେଲା? ସେଟା ସରକାରଙ୍କର ଦାୟିତ୍ୱ। ଏବେ ନବରଙ୍ଗପୁରରେ ଆମର ଓଡ଼ିଶାରେ ଯେମିତି ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ଅଛନ୍ତି, ନବରଙ୍ଗପୁରରେ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି। ଯଦି ଏମିତି କୌଣସି ପ୍ରକାର ରିପୋର୍ଟ ମିଳେ
आम जन को देदेलु माने पछरे आहरी 10टा लोक लगा केमती रखुच्च न रखुच्च जदि से आमको रिपोर्ट कले कि छुआ मैंने भलरे नहांती अत्याचार करा ताले कैंसल करा हुए आ रिटर्न करा बुझेगा तो तुमको जब सहित कथा हेबार अच्छी कौन ताले ऑफिसर मान सब भलरे कथा हो कलेक्टर ऑफिस अच्छा पटनायक अच्छे सहित कथा हो जिते बड़े कॉल कथा हुए कौन हुए से डेटा तुमको कहले जिया मन जीवे सिटी टू आजो बोले भी आसबा भाई देबे नहीं नहीं छुआ मन को केमती आसे जीवी बोले भी देबे नहीं नहीं कोई सर कहले कलेक्टर सर कहले भी छाड़बे नहीं सब नहीं तुमको जब भेट हबार अच्छे हाँ जदि से झील दुईटा कहे हाँ से मोर भाई आसु भेटे भेटी कहे ताहले तुमको जीवार व्यवस्था करदे तुम जाइए भेटिकी है बुझेगा यार चिंता अच्छे भी केंती करबी नहीं तार स्त्री ताको पड़ोसी से तुम शुण तुम स्त्री को बुझेगा काम है आम स्टाफ मान को पठेदेवी बुझेदेवे से बिक्री करनी आम कहीदेबू तोर जो दाग लगी बिक्री दाग से तुमको दुख जानी दीदी एवं आप खाली सांत्वना देवाई आम घर को जी आम गाँव भी सांत्वना देवाई जी कौन कर अधिक आम कि ना यार मोर तो मोर द्वारा से झियो बाहर करे कहबे ताकि ए दुई जण जानिले जे बिक्री हेई नाही जानले ना नहीं मैं तो बिक्री करबा नहीं थी दीदी आपण कोन तुम कोन बिक्री करबा नहीं थी नहीं तो कुछ केही तो ए माने भी कहू ना जे बिक्री कथा कहू ना के कहू ना ऑफिसर माने केही प्रश्न ही तो एमती नहीं को पाकर एमती प्रश्न ही बाहर नहीं हां तो स्त्री केमती कहू बिक्री कर देला नहीं गाँव लोक सब तो समस्त सेमती कथा तो सेमती धरा जीव ना गाँव लोक हजार कथा कहिबे से कथा को तोर स्त्री धरेबा कथा नाही काहे कि ना तोर स्त्री भी भलो से जानि छी जे तार छुआ आ से छुआ दु जन को पोषिबार कोनोसी प्रकार मत मोर दुईटा छुआ अछन आ मु दुईटा देले मु पोषि परिबे देखो दीदी हम छोट बेल पोषिछु तो अलग लोक पोषि ना दी ना समस्त हम गाँव लोक भी देखि छंती तो कोई भी आका नाम को हम गाँव लोक कहबे हमरो भाई भी कहबे ये जे को कहबे आका दीदी कथाटा सेमती धरा जीव नहीं गाँव मंदिर कहबे आका कहबे तो कहबे नी कि कहबे तो आम हृदय केते बादु थिबो सेटा आप जानू से सीटा पाए का से झियो मन केते लोक मुह को बंद करिबे कथा हम तो यूनिफॉर्म धर के ड्यूटी कला हमको तो केते अभद्र भाषा गाड़ी करछन सेटा सुनी बोले तो हमर चाकरी छाड़ देबो हां सीधा तो तुमको भाई काम कर देला नहीं कि काम देला नहीं तमे तमर स्त्री को बुझेबो छुआ मन को बिक्री करा जाई नाही सेटा सरकार रखिछंती सरकार जो रखिछंती तांकर भरण पोषण करूछंती तो आईने भी नले तमे कुली कबाड़ी करके पुसीबो कि छुआ को पछारिबो तमर स्त्री को तो केते तो आसलिने दीदी काई कथा करू ना काई की एठी छुआ थिले से तते कथा करैबे कहि करा अडॉप्शन हे कि गलेनी हां छुआ निया 2 मास करते एठी नाहंती अडॉप्शन हे कि गले तार मां बापा आउ गोटे जगह रे नै कि गले ना जेते बेले समय जदी सिग्नेचर करना तंते एते कथा हे सिग्नेचर कागज करू देखो जेते बेले आसिले सीडब्ल्यूसी हां 5 जण गले धरन तुम जणे थिली हां એટલે ગાଁର મેમ્બર સરપંચ ସମସ୍ତେ ତ ଥିଲେ ନା ଆମ ଗାଁରେ ଆମର ଗାଁରେ ଆସିଲେ ସରପଞ୍ଚ କାହିଁକି ଡାକିବେ ସେମାନେ କ'ଣ ଝିଅର ମା ବାପା କି ମା ଝିଅର ଶୁଣ ରକ୍ତ ରିଲେସନ ବୋଲେ କହିଲେ ତମେ ହିଁ ଆଉ କାହିଁକି ଦୁସରାକୁ ଡାକିବେ ଯୋଉଟା ତେଣୁ ସେ ଛୁଆମାନଙ୍କୁ କଲେକ୍ଟର ନିଜର କଲେକ୍ଟର ହେଲେ ମାନେ କ'ଣ ସରକାରଙ୍କ ଦାୟିତ୍ୱରେ ଦିଆହେଲା ସରକାରଙ୍କ ଦାୟିତ୍ୱରେ ଦିଆହେଲେ କ'ଣ ହୁଏ ନା ସରକାର ତ ଏମିତି ଇଆଡ଼େ ସିଆଡ଼େ ରଖିବେନି ନା ସେ ଛୁଆ ପାଇଁ ଯାହାର ଛୁଆ ପିଲା ନାହାନ୍ତି ଯାହାର ଛୁଆ ପିଲା ଥିଲେ ମରିଯାଇଛନ୍ତି ମାନେ ଭଲ ଭଲ ତାଙ୍କର ସେମାନେ କ'ଣ କରନ୍ତି ଆଡପ୍ଟ କରନ୍ତି ବୁଝିପାରୁଛ ତ ଆଡପ୍ସନ୍ ଆଡପ୍ଟ କରନ୍ତି ତ ସେମାନେ ଏମିତି ହିଁ ଆସିକି ଜଣକୁ ଧରିକି ନେଇଯାଆନ୍ତି ନାହିଁ ଲାଇନ୍ ଲାଗିବାକୁ ପଡ଼େ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ ଆଉ କ'ଣ କହନ୍ତି ଯେ ଯେହେତୁ ଏମାନେ ଯାଆଁଳା ତ ଏମାନଙ୍କୁ ଗୋଟେ ଘରେ ରହିବା ପାଇଁ ସରକାର ବ୍ୟବସ୍ଥା କରନ୍ତି ଯାଆଁଳା ମାନେ କ'ଣ ଗୋଟିଏ ଜୀବନ ଥାଏ ହଁ କି ନାହିଁ ଜଣେ ଯଦି ଅଲଗା ହେଇଗଲା ଆଉ ଜଣେ ଅଲଗା ହେଇଗଲା ଦେଖ ସେ ବଞ୍ଚିପାରନ୍ତି ନାହିଁ ହେଲା तो से प्रकार क्राइटेरिया खोजा है आउ यार भरण पोषण करें कि ना से देखा है कलेक्टर आगर कलेक्टर देखी ना दमदार थे हाँ सी सेमती प्रकार लोक बछा है आसिले सरकार से सब कागज पत्र लीगली कोर्टर कागज पत्र सरकार कागज पत्र कर सारापर से छुआ मान भल पाठ साठ पढ़ापढ़ी कि कौन कहते स्वास्थ्य जो यहाँ स्वास्थ्य फिट्स जनकर अच्छी और जनकर सिक्लिन अच्छी मासक मास ब्लड दिया है
ନା ବ୍ଲଡ଼ ବିଲକୁଲ ଦିଆ ହେଉନି ଦିଦି ମୁଁ ଜାଣିଛି ମୁଁ ତ ନିଜେ ତ ଡକ୍ଟର ସେ ମେଡ଼ିକାଲରେ ମୁଁ ତ ରହୁଥିଲି ରାତିରେ ମୁଁ ତ ଜଗିବାର କାମ ସରାଇବାର ପଚାରନ୍ତୁ ସେ ସେଇଆ ତ କହୁଛି କିଏ ଜଗିବ ନାହିଁ ହଁ। ଭାଇ ଯଦି ନ ନେବେ ତମେ ହଁ। ତମ ଦାୟିତ୍ୱ ନ କରିବ କିଏ କରିବ ହେଲା ନା ଆପଣ ତ କହୁଛନ୍ତି କିଛି ରିଲେସନସିପ୍ ନାହିଁ ବୋଲି କହୁଛନ୍ତି ତା କିଛି ଲିଗାଲ କିଛି ନାହିଁ ବୋଲି କହୁଛନ୍ତି ଆପଣ ଏମିତି କହୁଛନ୍ତି କିଛି ଭାଇ କିଛି ଲିଗାଲ ନାହିଁ ତମେ ଲେଖିକି ଦେଇଛ ବାବୁ ତମେ ଲେଖିକି ଦେଇଛ ମୋର କୌଣସି ଅଧିକାର ରହିବ ନାହିଁ ସରକାରଙ୍କୁ ମୁଁ ମୋର ଭଉଣୀମାନଙ୍କୁ ଦେଇଦେବି ବୋଲି ତମେ ଲିଖିତ ଦେଇଛ ଲେଖିକି ଦେଖନ୍ତୁ ଦିଦି ମୋତେ କିଛି ବୁଝାଇ ନାହାନ୍ତି ଯଦି ବୁଝାଇଛନ୍ତି ସେଇଟା ମୁଁ ବୁଝି ନାହିଁ ସେଇଟା କହ ଯେ ମୁଁ ବୁଝିପାରିଲିନି ମୁଁ ଦସ୍ତଖତ ମାରିଦେଲେ ସେଟା ଅଲଗା କଥା କିନ୍ତୁ ଭୁଲ ତମର ନା ତମେ ବିନା ବୁଝିକି ଦୁଇଟା ଛୁଆକୁ ତମେ ଦସ୍ତଖତ ମାରିଦେବ ସରକାରଙ୍କୁ ମୁଁ ହସ୍ତାନ୍ତର କରିଦେଲି ବୋଲି ତାପରେ ଶୁଣ ସେ ଛୁଆମାନେ ଏଇଠି ଥିଲେ ଏଇଠି ଅଛି ଆଶ୍ରମ ଅଛି ଏଇଠି ରହୁଥିଲେ ହେଲା ଏଇ ଆଶ୍ରମର ମାନେ ଛୁଆମାନେ କହିବେ ଯେ ତମେ କେତେ ଥର ଆସିଛ କି ନାହିଁ ସେଇ ଆଶ୍ରମର ଛୁଆମାନେ କହିବେ ଯେ ତମେ କେତେ ଥର ଆସିଛ କି ନାହିଁ ଆମେ ସିନା ମିଛ କହିଦେବୁ କି ଦୁନିଆ କହିଦେବୁ ସେ ଯୋଉ ଛୁଆମାନେ ରହୁଛନ୍ତି ସେମାନେ ତ କହିବେ ନା ତା ଭାଇ କେତେ ଥର ଆସିଛି କ'ଣ ପାଇଁ ଆସିଛି କିମ୍ବା କେତେ ଥର ନେଇଛି କି କ'ଣ ପାଇଁ ଯାଇଛନ୍ତି ସେ ଛୁଆମାନେ ସେଠି ବିମାର ହେଲେ କେମିତି ହେଉଥିଲେ ସେଗୁଡ଼ା ସେମାନେ କହିବେ ନା ମୁଁ କହିବି ନାହିଁ କି କେଉଁ ଅଫିସର କହିପାରିବେନି ଆମେ ମାସରେ ଥରେ ଯାଉଛୁ ଚେକ୍ କରୁଛୁ ଛୁଆଙ୍କୁ ସେମାନେ ଭଲରେ ରଖୁଛନ୍ତି କି ନାହିଁ ଆଉ ଆମେ ପଚାରିବ ଏଇ ଯେଉଁ ଏଇଠି ଆଶ୍ରମ ଅଛି ଯିବ ଛୁଆମାନେ ଆମେ ଗଲେ କେମିତି ଆମକୁ ଇଏ ଗେଲ କରୁଛନ୍ତି ଆମ ସହିତ ଖେଳୁଛନ୍ତି ଆମ ଉପରେ ନାଚୁଛନ୍ତି କାହିଁକି ଆମେ ତାଙ୍କ ପ୍ରତି ଏତିକି ସ୍ନେହ ପ୍ରେମ ରଖିଛୁ ବୋଲିକି ହେଲା ତ ଏବେ କଥା ହେଲା ଏ ଯେଉଁ ଜ୍ୟୋତି ସ୍ୱାତୀର ଭବିଷ୍ୟତ ଭଲ ଭବିଷ୍ୟତ ରହିବ ବୋଲି ତାଙ୍କୁ ଆଡପ୍ସନ୍ କରାହେଲା ସେଥିରେ ତମେ ସିଗ୍ନେଚର କରିଛ ଯେ ମୁଁ ସରକାରଙ୍କୁ ଛୁଆଙ୍କୁ ଦେଲି ବୋଲି ତମେ ନିଜେ ହାତ କାଟିକି ଲେଖିଦେଇଛ ଏଥିରେ ନା ମୁଁ କିଛି କରିପାରିବି ନାହିଁ କେହି କିଛି କରିପାରିବି ଏବେ କେଉଁଠି ଅଛନ୍ତି କ'ଣ ଅଛନ୍ତି ସେ କଥା କିନ୍ତୁ କଲେକ୍ଟର କହିପାରିବେ କାହିଁକି ଡିସିପିଓ ଜଣେ ବସୁଛନ୍ତି କଲେକ୍ଟର ଅଫିସରେ ତାଙ୍କ ପାଖରେ ରେକର୍ଡ ରହେ ହଁ ଯେଉଁଦିନ ଆଡପ୍ସନ୍ ହେଲା ସେଇଦିନ ଛୁଆମାନେ ଯେହେତୁ 7 ବର୍ଷରୁ ଉପରେ ଥିଲେ ଗୋଟେ ଜାଗାରେ ରହିଛନ୍ତି ମାନେ ସେଠିକାର ସାଙ୍ଗସାଥି ମନେ ପଡ଼ନ୍ତି କି ନାହିଁ ତ ସେମାନେ କହିଲେ ଆମକୁ ବ୍ଲେସିଂ ହୋମ୍ ଆମେ ଟିକେ ଯିବା ଆଗରୁ ବୁଲିକି ଆସିବା ଆଉ ସେମାନେ ନେଲେ କାହିଁକି ତାଙ୍କର ଇଚ୍ଛା ପୂରଣ ନ କରିବାର ଥିଲେ ତ ସେମାନେ ଏଇଠୁ ଧରିକି ପଳେଇଥାନ୍ତେ କିନ୍ତୁ ଛୁଆମାନଙ୍କ ପ୍ରତି ତାଙ୍କର ସେତିକି ଅଛି ବୋଲିକି ଯେଉଁ ପ୍ୟାରେଣ୍ଟସ୍ ଯେଉଁ ମା' ବାପା ନେଇଛନ୍ତି ସେମାନେ ତାଙ୍କୁ ନେଇକି ବ୍ଲେସିଂ ହୋମ୍ ନେଇକି ଗଲେ ସେତେବେଳେ ତୁମର ଭଉଣୀ ଦୁଇଟା ତ ତୁମର ନାଁ କହିପାରିଥାନ୍ତେ କି ନାହିଁ ଯେ ମୋର ଭାଇକୁ ବି ଭେଟିବୁ ବୋଲି କହିଥିଲେ ଦିଦି କହିଥିଲେ ପରେ ମୋତେ ଫୋନ୍ରେ ଜଣାଇଛନ୍ତି ସ୍କୁଲରୁ କାହିଁକି ନେଇଗଲେ ମୋତେ କଥା କରିଥାନ୍ତେ ଫୋନ୍ରେ କାହିଁକି ଏତେ ତାନ୍ଦରା ହେଇକି ନେଇଗଲେ ନେବାର ତ ନଥିଲା ମୁଁ ସବୁ କଥା କରେଇଥାନ୍ତେ ନେବା ପୂର୍ବରୁ ଏତିକି ଜଲ୍ଦି ଥିଲା କି ଜଲ୍ଦି ନେଇଯିବା କଥା ଗୁଡ଼ା ଜାଣିଛ ହେଲେ ତମେ ଦସ୍ତଖତ କଲ ସେ କଥା ଜାଣୁନ ସେଇଟା ତ ତମେ ଏତେ କଥା ଜାଣୁଛ ସେମାନେ ନେଲା ବେଳେ ଭେଟିବାକୁ ଚାହିଁଥିଲେ ମୁଁ ଏବେ କଥା ହେଲି ପରେ CWC ଯିଏ ଛୁଆମାନଙ୍କର ଏଠିକାର ଛୁଆମାନଙ୍କର ଯିଏ ହେଡ୍ ସିଏ ପରା କହିଲେ ତାକୁ ଡକା ହେଲା ସେ ଆସିଲା ନାହିଁ ତମକୁ ଇନଫର୍ମ କରାହେଇଛି ତମେ ଆସିନ ଆଉ ତମର ଭଉଣୀ ମାନେ କହିଲେନି ତମ ପାଖକୁ ନେଇକି ଚାଲ ବୋଲି ନହେଲେ ଉମରକୋଟ ସେ ବ୍ଲେସିଂ ହୋମ୍ ଯାଇପାରିଲେ ତମର ଘରକୁ ଯାଇପାରିନଥାନ୍ତେ ଏଇଠୁ ଏତିକି କିଲୋମିଟର ଯାଇପାରିଲେ ତମ ଘରକୁ ସେ ଯାଇପାରିନଥାନ୍ତେ ଛୁଆମାନଙ୍କର ପ୍ରତି ଇଚ୍ଛା ପୂରଣ କରାହୁଏ ବାବୁ ଦେଖ ତମର ଖାଲି 2ଟା ଭଉଣୀ ନାହାନ୍ତି ଦେଖିବ ଏଇଠି 75 ଜଣ ଛୁଆ ଅଛନ୍ତି ଯାହାର ମା ବାପା କେହି ନାହାନ୍ତି ହେଲା କିନ୍ତୁ ତାଙ୍କୁ ଘର ପଠା ହୁଏ କାହିଁକି ତାଙ୍କର ଭାଇ ଭଉଣୀ କି କାକା ବୋବା ଯାହା ବି ଅଛନ୍ତି ପର୍ବପର୍ବାଣୀରେ ପଠା ହୁଏ କାହିଁକି ଘର ସହିତ ରିଲେସନ୍ ନ କଟୁ ସେତେବେଳେ ସେଠି କ'ଣ ପାଇଁ ପଠା ହୁଏ ତାର ମା ବାପା କିମ୍ବା ଭାଇ ଭଉଣୀ ଯିଏ ତାଙ୍କର ଗାର୍ଡିଆନ୍ ଅଛନ୍ତି ଗାର୍ଡିଆନ୍ ମାନେ ବୁଝୁଛ ମା ବାପା ଛଡ଼ା ଆଉ କିଏ ଯଦି ତାଙ୍କ ଲୋକବାକ ଥାନ୍ତି ସେମାନେ କେବେ ଲେଖି ଦେଇନାହାନ୍ତି ଆମେ ସରକାରଙ୍କୁ ଦେବୁ ବୋଲି ସେମାନେ ଲେଖିଛନ୍ତି ଆପଣଙ୍କ ପାଖରେ ରହୁ କିନ୍ତୁ ଆମର ଅଧିକାର ରହୁ ତ ସେ କାମ ତମେ କରିଥାନ୍ତ ହେଲେ ଝିଅମାନେ ଏଇଠି ରହିଥାନ୍ତେ ଏଇଠି ପଡ଼ିଥାନ୍ତେ କାହାକୁ ସେ ଭାବିଥିଲା ସେମିତି କରିଛି ବୋଲି ଭାବିଥିଲା ସେ ତ ମନେ ମନେ ବହୁତ ଗୁଡ଼ା ଭାବୁଛି ସେ ବୋଲେ ସେମିତି କରିଛି ବୋଲିଲା ଯେ ସାଇନ୍ କରଲା ସେଠି ବୁଝିଲା ନାହିଁ କମିଟି ବସିଥିଲେ କମିଟି ବସିକି ତାକୁ ବୁଝେଇଛନ୍ତି ସେ କହିଲା ନାଇଁ ମୁଁ ତା ଭରଣ ପୋଷଣ ତାଙ୍କର ଦେଇପାରିବି ନାହିଁ କହିଛି ଆଉ ତାକୁ 2 ମାସ ଟାଇମ୍ ବି ଦେଇଛନ୍ତି ଯଦି ତୋର ମନ ପରିବର୍ତ୍ତନ ହେଇଯିବ କି ମୋ ଭଉଣୀମାନଙ୍କୁ ମୁଁ ସରକାରଙ୍କୁ ଦେବି ନାହିଁ ତାହେଲେ ଆସିକି ଅବଜେକ୍ସନ୍ ବି ଦେବ କହିଛନ୍ତି ଏଠି ଭେଟ ହେଇଥିଲା ସେ 2 ମାସ ପରେ ଆସିଥିଲା ଏଠି ଭେଟ ହେବା କଥା ଆଉ ଗୋଟେ ତମେ କହିବ ଯେ ନାଇଁ ମୁଁ ମୋର ଭଉଣୀମାନଙ୍କୁ ଦେବିନି କହିକି ଗୋଟେ କହିବା ଆଉ ଲେଖିକି ଦେବା ସେଟା ଅଲଗା କି ନାହିଁ ଭେଟ ହବା ତ ଆମେ ବି ଭେଟ ଯାଉଛୁ ତାର ମାନେ କ'ଣ ସେ ଛୁଆମାନଙ୍କୁ ମୋତେ ଦେଇଦେବ ବୋଲେ ଦେବେ କି ନାହିଁ ନା ଶୁଣ ତମେ ଭଗବାନଙ୍କୁ ପ୍ରାର୍ଥନା କର ତମ ଭଉଣୀମାନେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି ବୁଝିଲ ଆଉ ଏଇଟା କ୍ଲିୟରଲି କହୁଛି ଯେହେତୁ ତମେ ଷ୍ଟେପ୍ ବ୍ରଦର ନିଜର ଭାଇ ନୁହଁ ନିଜର ଭାଇ ଦିଦି କାହିଁକି ନା
ବାପା ତ ନିଜର ହେଲେ ଭାଇ କେମିତି ମୋର ଭଉଣୀ ନିଜର ହେଇପାରିବେ ନାହିଁ କି ମା ଅଲଗା ହେଲେ କ'ଣ ବାପା ଅଲଗା କି ଦିଦି କୁହନ୍ତୁ ଗୋଟେ କଥା ମୋତେ କୁହନ୍ତୁ ବାପା ଗୋଟେ ହେଲେ କ'ଣ ହେଲା ମା ତ ଅଲଗା ନା। ହେଲେ କାହିଁକି ବାପାଙ୍କ ନା ଆଧାର କାର୍ଡ ଇଏ ଲିଗାଲ ଏବେ ଗୋଟେ ଉଦାହରଣ ଦେବି। ହଁ କୁହନ୍ତୁ ଦିଦି। କାଲି ଉମରକୋଟରେ ଯୋଉ ମର୍ଡର କେସ୍ ହେଇଛି କ'ଣ ମର୍ଡର କେସ୍ ହେଇଛି କହିଲ ତ? ବାପ ପୁଅ ଭିତରେ କାହିଁକି? ଜାଣିନ ଏଇ କାରଣ ହେଲା ପୁଅଟା ଥିଲା କ'ଣ ପୁଅ ଗୋଟେ ବାପ ପୁଅ କିନ୍ତୁ ମା ଅଲଗା ଥିଲା। ଜମିବାଡ଼ିର ଡିଭାଇଡ୍ ଇଏ ପାଇଁ ହେଇକି ମାରପିଟ ହେଇଛନ୍ତି। କାହିଁକି? ତମେ ଏବେ ନିଜର କହିଦେଲେ କ'ଣ ହେଲା? ନିଜର କହିଲେ ତମର କର୍ତ୍ତବ୍ୟ କରିଛ କି? ମତେ ମତେ କହ ତମେ ତ। କରିଛି ଦିଦି। ଆପଣ ଆମ ଗାଁରେ ଯାଇକି ପଚାରନ୍ତୁ। ସମାଜର ସମସ୍ତଙ୍କୁ ଠିଆ କରିଦେବି କରିନାହ କରିଥାନ୍ତ ନା ତମର ଭଉଣୀମାନଙ୍କୁ ତମ ପାଖରେ ରଖିଥାନ୍ତ ତମେ ପାଳନ ପୋଷଣ କରିଥାନ୍ତ। ତମେ କୋଉଠି ଦେଇ ଛାଡ଼ିନ 2022ରୁ ଯେତେବେଳେ ଆଣିଲେ ବ୍ଲେସିଂ ହୋମକୁ ତମେ କହିଥାନ୍ତ ନାଇଁ ମୁଁ ପୋଷଣ ଭଲ ପୋଷଣ କରିପାରିବି ମତେ ଦିଅନ୍ତୁ। ବାବୁ ଟିକେ ଫ୍ୟାନ୍ଟା ଅନ୍ କଲ। ତମେ ଚାହୁଁନ କି ତମର ଛୁଆମାନେ ଭଲରେ ରହନ୍ତୁ ବୋଲି? ଭଲରେ ରହୁଛୁ ସେଇଟା ତ ଦିଦି ଆସିଛୁ ସେଇଟା ପାଇଁ ନ୍ୟାୟ ପାଇଁ। ହେଲେ ଆପଣ ତ ଉଲ୍ଟା କଥାଟାକୁ ଉଲ୍ଟା ଏଇଟା ହେଲା ବେଳା ବୁଝ। ତମେ ନିଜେ ଦସ୍ତଖତ କରିଛ ସେଥିପାଇଁ ମୁଁ ପାଟି କରୁଛି। ତମେ ଦସ୍ତଖତ ନ କରିଥାନ୍ତ ମୁଁ ତମ ସାଙ୍ଗରେ ଠିଆ ହେଇକି ଯାଇଥାନ୍ତି କଲେକ୍ଟର ପାଖରେ ମୁଁ ଲଢ଼ିଥାନ୍ତି ତାଙ୍କ ସାଙ୍ଗରେ। ବୁଝିଲ? ଦସ୍ତଖତ କରିଛି ଜଣା ନାହିଁ କୋଉ ପେପରରେ କରଲି ସେଟା ଜଣା ନାହିଁ ଯେ ସେଟା ସେଇ ପେପରରେ ମୁଁ କରିଦେଇଛି ବୋଲି ମତେ ଜଣା ନାହିଁ ସେଟା ମତେ ବୁଝେଇକି କହିନାହାନ୍ତି। ଏଟା ଲେଖି ଦେଇକି ସିଧା ତାକୁ ଧରେଇ ଦେଇନାହାନ୍ତି। କମିଟି ବସିଛି ଡିସ୍କସନ ହେଇଛି ତାକୁ ବୁଝା ହେଇଛି ତାପରେ ଦସ୍ତଖତ କରାହେଇଛି। କମିଟି ବସି ନାଇଁ ମତେ କିଛି ବୁଝେଇ ନାହିଁ। ଆମେ ବି ବସୁଛୁ ବାବୁ ବୁଝେଇ ନାହିଁ କିନ୍ତୁ ଅଗଷ୍ଟ ମାସରେ ଯେହେତୁ ମୁଁ ନଥିଲି ସେଥିପାଇଁ ମୁଁ ଯାଇନି। କମିଟିରେ ବୁଝା ହୁଏ ବୁଝେଇଲା ପରେ ଜଣେ ଛୁଆକୁ ଜଣକୁ ଦେଇଦେବେ ଆଉ ତାର ଲୋକ ପାଖକୁ ବୁଝେଇବେନି। କୌଣସି ପ୍ରକାର ଅନ୍ୟାୟ କାମ କରିନାହାନ୍ତି ହେଲା। ଜଣେ ଛୁଆର ଭବିଷ୍ୟତ ପାଇଁ ହିଁ କରିଛନ୍ତି। ତମକୁ ମନେ ରଖ ଯେ ଭବିଷ୍ୟତ ତାଙ୍କର ଭଲ ହଉ ବୋଲି ତାଙ୍କୁ ଦିଆହେଇଛି। ଆଉ ତମେ ହିଁ କହିଛ ଯେ ପାଳନ ପୋଷଣ କରିପାରିବିନି। ଜଣେ ଛୁଆର ପାଳନ ପୋଷଣ କରିପାରିବନି ବୋଲି ତ ସେଠି ଛାଡ଼ିଥିଲ ନା। हॉस्टेल बोल को आइतिला स्कूल बोली सी अनाथ आश्रम बोला जणा नाही ମୁଁ କାଲି ରେଜିଷ୍ଟର ଭେରିଫାଇ କରିଦେବି କ'ଣ ପାଇଁ ତାକୁ ଅଣା ହେଇଥିଲା 2022ର ରେଜିଷ୍ଟର ମୁଁ ଭେରିଫାଇ କଲା ପରେ ହିଁ ମୁଁ କ୍ଲିୟର କହିପାରିବି। କାହିଁକି ନା ସାଇନ୍ କରିଛି ଏଇଟା ଛୋଟ ଅଛି ୟାଠୁ ଲମ୍ବା ରେଜିଷ୍ଟର ଥାଏ। ସେଠି ତମେ ଯଦି ଭିତରେ ଯିବ ଲେଖିକି ବସିବ ତାପରେ ଭେଟିଲା ପରେ ବାହାରିଲା ପରେ କେତେ ଟାଇମ୍ କଥା ହେଲ ସେଟା ଲେଖା ହୁଏ ବାହାରିକି ଯାଅ। ଆଉ ଯେଉଁବେଳେ ଛୁଆମାନଙ୍କୁ ତମେ ଘରକୁ ନେଇକି ଯାଅ ସେତେବେଳେ ଆଉ ଗୋଟେ ଏମିତି ରେଜିଷ୍ଟର ଥାଏ ସେଥିରେ ଲେଖିକି ଆଉ ଗୋଟେ ଆପ୍ଲିକେସନ ଲେଖିକି ଦିଅ ଯେ ମୁଁ ଛୁଆମାନଙ୍କୁ ମୋ ସାଙ୍ଗରେ ନେଇକି ଯାଉଛି। ଦସ୍ତଖତ ଲେଖ ନିଜେ ଲେଖି ଜାଣିଛି ଦସ୍ତଖତ ଖାଲି କରିଛି ହେଲେ ମୁଁ ଖାଲି ବୋଲେ ଘରକୁ ମୁଁ ନେଇକି ଯାଉଥିଲି କି ନାହିଁ ସେତେବେଳେ ସେମାନେ ଲେଖିକି ଦେଉଥିଲେ। ଘରକୁ ନେଇକି ଯାଉଛି ବୋଲି ଲେଖୁଥିଲୁ ନେଇକି ଯାଉଥିଲୁ ପୁଣି ଆଣିକି ଆସିକି ଛାଡ଼ିକିରି ଯାଉଥିଲ ହଁ କି ନାହିଁ? ସେତେବେଳେ ବି ତ ଜାଣୁଥିଲ ନା ଘରକୁ ନେଇକି ଯାଉଛି ବୋଲିକି ଆପ୍ଲିକେସନ ଦିଆ ହେଉଛି ବୋଲିକି ସେଟା ବି ଜାଣିନଥିଲ। ହଁ ଆପ୍ଲିକେସନରେ ମାରିଲେ କୋଉଠି ମାରେ ସେଟା ମୁଁ ଜାଣିନି କିନ୍ତୁ ମାତ୍ର ସେମାନେ ମାରୁଥିଲେ ସେତିକି ମୁଁ ଜାଣିଛି। କୋଉ କାଗଜ ସେଟା ମୁଁ ତ ଜାଣିନି ଦିଦି। ଆମେ ଏତିକି ମୂର୍ଖ ଲୋକ ଆମେ ଏତିକି ଯେ ପାଠ ପଢ଼ିନୁ ଆମର ବାବା ତାର ଭବିଷ୍ୟତ ସେ ଛୁଆମାନଙ୍କୁ ଯଦି ବି ଫେରାଇ ଆଣିବା ତୁ ଭବିଷ୍ୟତ ବନେଇ ପାରିବୁନି ମୁଁ ତ ଗ୍ୟାରେଣ୍ଟି ଦେଉଛି। ସେଇ ଟ୍ରାକ୍ଟରରେ କାମ କରି ପଠେଇବୁ। ଏମାନେ IAS IPS ହେଇକି ଦିନେ ତ ଆସିବେ କହିବେ ମୋ ଭାଇ ବି ଏଠି ତାର ମାଇ କିଣା କହୁଛି ବିକ୍ରି କରିଦେଇଛୁ ମତେ ବି ବିକ୍ରି ଦେବୁ ତାର ମାଇ କିଣା ପଳାଉଛି ୟାର। ଓ ସେଇଟା ହେଲା କାରଣ ସବୁ ପଳାଉଛନ୍ତି କି ନାହିଁ ତ ବିକି ଦେଇଛୁ ବୋଲି କହୁଛନ୍ତି ସବୁ ଆମର ଗାଁର ଲୋକ ବି କହୁଛନ୍ତି ବିକ୍ରି କରିଦେଇଛୁ ତୁ ସମସ୍ତେ କହୁଛନ୍ତି ଆମର ଗାଁର ଲୋକ କହୁଛନ୍ତି। ସେଇଟା କହ ଯେ ପ୍ରୋବ୍ଲେମ ତୋର ହେଲା ଯେ ତୋତେ ବିକ୍ରି କରିଦେଇଛି ବୋଲି ଦୋଷ ଦଉଛନ୍ତି। ଦୋଷ ଦଉଛନ୍ତି ତାହେଲେ ଆମର ଅଫିସର ଯିବେ ତମର ଗାଁରେ କହିବେ ପେପର ଦେଖେଇବେ ଏଇଟା ସରକାରୀ କାମ ସେ କରିନାହିଁ ହେଲା ବୁଝିଲ। ତମର ସ୍ତ୍ରୀ ବି ଡରୁଛି ଯେ ତାର ଛୁଆକୁ ବି ତୁ କୁଆଡ଼େ ବିକି ଦେବୁ ବୋଲି ଏଇଆ ତ। ହଁ ବିକ୍ରି ସେ ତ ଆମର ଗୋଟେ ଗାଁର ଲୋକମାନେ କହୁଥିବେ ଇଏ ବିକ୍ରି କରିଦେଇଛି ବୋଲି ହଁ କି ନାହିଁ? ତ ସେଥିପାଇଁ ତାର ସ୍ତ୍ରୀ ମାନେ ଡରୁଛନ୍ତି ଯେ ମୋର ଛୁଆକୁ ବି ଇଏ ବିକି ଦେବ ପୋଷି ପାରିବନି ସେଇଆ ଡରୁଛନ୍ତି ତ। ସେଇଟା କହିବୁ ହେଲେ ସିନା ଆମର ଷ୍ଟାଫ୍ ଯିବେ ଆଉ ତମର ସ୍ତ୍ରୀକୁ ବୁଝେଇବେ କି ଗାଁ ଲୋକଙ୍କୁ କହିବେ ଯେ ସେ ଛୁଆମାନଙ୍କର କ'ଣ ଅସୁବିଧା ଥିଲା ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁଠି ଭଲ ହେଇପାରିବ। ଏବେ ଦେଖ ମୋର ଯଦି ବଡ଼ ରୋଗ ହେବ ନବରଙ୍ଗପୁରରେ ଟେଷ୍ଟ ହେଇପାରିବ କି ଟ୍ରିଟମେଣ୍ଟ ହେଇପାରିବ କି ନାହିଁ? ମୁଁ ନିଶ୍ଚୟ ଯିବି ବମ୍ବେ ଯିବି କି ଭେଲୋର ଯିବି ବଡ଼ ହସ୍ପିଟାଲ ଯିବି କି ଏ ଯେଉଁ ବାଇଜାକ୍ ଯିବି ହଁ କି ନାହିଁ? ସେଠି ଟ୍ରିଟମେଣ୍ଟ ହେବାକୁ
କିନ୍ତୁ ସେଇଟା ସକ୍ଷମ ତମର ଅଛି କି ନାହିଁ। ତେଣୁ ତମେ ଶୁଣ, ତେଣୁ ତମେ ଛାଡ଼ିଦେଲ ସେଇଠି ଯେ ସେମାନେ ଭଲ 2022-25 ପର୍ଯ୍ୟନ୍ତ କିଛି ଅସୁବିଧା ଥିଲା କି ନାଇଁ ନା, ସେମାନେ ଥିଲେ ପାଠ ପଢ଼ୁଥିଲେ। କିନ୍ତୁ ଯେହେତୁ ତାର କଣ୍ଡିସନ୍ କ୍ରିଟିକାଲ ରହିଲା, ପ୍ଲସ୍ ଏ ଛୁଆମାନଙ୍କର ପାଠପଢ଼ା ବୋଧେ ଭଲ ଅଛି ହେଲା, ସେଥିପାଇଁ ତାଙ୍କର ଭଲ କ୍ୟାରିୟର ପାଇଁ ହେଇପାରେ କାଲିକି SP ହେଇଯିବେ କିମ୍ବା କଲେକ୍ଟର ହେଇଯିବେ, ନିଶ୍ଚୟ ଆସିବେ ତମ ପାଖରେ ଦେଖିବ। ମୋର ଭାଇ আসবে নাই দিদি ମୁଁ ଜାଣିଛି କାଲି ମନରୁ ଆପଣ ଗଳ୍ପ କରିକି କହି ଦଉଛନ୍ତି ମନ। ଇଏ ବହୁତ ଗୁଡ଼ା କଥା ଜାଣେ। ଆମେ ଚାକିରି କରୁଛୁ, ଆମେ ଯାଉନୁ କି ଗାଁକୁ, ଆମେ ଚାକିରି କଲୁ ବଡ଼ ଅଫିସର ହେଲୁ ବୋଲି ଯାଉଛୁ ନା, ତାଙ୍କର ମନରେ ଥିଲା ବୋଲି ତ ସେ ଉମରକୋଟ ବି ବୁଲି ଗଲେ ନା। ଆମେ ଯିବା କହିଲେ କଥା ବି ହେବ ନାହିଁ, କଥା ହେଇକି ଦେଖା କରିବି କାହିଁ ହେଇପାରିବନି, ହେଇପାରିବ। ତମେ ତ ଆମକୁ ବିଶ୍ୱାସ କରୁନ, ତମେ ଯଦି ଭଲରେ କଥାବାର୍ତ୍ତା ହେବ ଆମକୁ କଥା କରେଇ ଦିଅ କହିଲେ କଥା ନାଇଁ ସେଟା ପାଇଁ ଆସୁଛୁ କଥା ତମେ ତ ମତେ ପାଟି କରୁଛ ଦିଦି କହୁଛି ତୁ ଦସ୍ତଖତ କରୁଛୁ ବୋଲି ମୁଁ କହିଲି ମନ ଭିତରେ ତୁ ଯୋଉ ଭାବୁଛୁ ନାକି ଏମିତି ହେବ ସେମିତି ହେବ ଏମିତି ହେଇଥିବ, ଏଇଟା ଭାବନାଟା ଠିକ ନୁହେଁ। ଶୁଣ, ଯୋଉ କାମ କରୁଛନ୍ତି କୌଣସି ଅନ୍ୟାୟ କରିନାହାନ୍ତି, ସବୁ ସରକାରୀ କାଗଜପତ୍ର କୋର୍ଟର ଡକୁମେଣ୍ଟସ ପ୍ରୁଫ୍ ରଖିକି କରିଛନ୍ତି। ଆଉ ସେଠି ଶୁଣ, ମୁଁ ଛୁଆକୁ ଆଣିକି କୋଉଠି ଦେଇଦେଲି ଏମିତି ହେଇନାହିଁ, ଏଇଟା ଆମର ଅଛି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି ଏଇ କାମ କରିବା ପାଇଁ, ଯେତିକି ସଂସ୍ଥା ଅଛି ଏଠି 8ଟି ଅଛି ଅନାଥ ଛୁଆମାନଙ୍କର ଚଲାଉଛନ୍ତି। ଏମିତି ନାହିଁ କି ତୁମର ଛୁଆକୁ ଖାଲି ରଖିନାହାନ୍ତି କି ନେଇନାହାନ୍ତି। କାଲି ଗୋଟେ ଛୁଆକୁ ଆମେରିକା ନେଇକି ଗଲେ ହେଲା, ଆମେରିକା ନେଇକି ଗଲେ, ସେ ତାର ମା ଅଛି ବାପା ନାହିଁ, ତାର ମା ଆସିକି ଖୁସିରେ ତାକୁ ପଠେଇଲା କି ଯାଉ ମୋ ଛୁଆଟା ଇଏ ହେଇକି ଆସୁ, ମାନେ ବଡ଼ ଅଫିସର ହଉ, ତାର ଜୀବନ ଜିଉ, ମୁଁ ତ କରିପାରିବିନି। ଆଉ ସେମାନେ ବି ତାର ମାଆକୁ କହିଲେ ତୁ ଯଦି ସାଙ୍ଗରେ ଯିବୁ ଚାଲ କହିଲେ, କିନ୍ତୁ ଇଏ କଲା ନାହିଁ ମୋ ଗାଁ ଛାଡ଼ିକି ଯିବି ନାହିଁ। ଆଉ ତୁ ସେମିତି ହୃଦୟ ରଖିପାରିବୁ ନା, ସେ ଛୁଆମାନଙ୍କର ତାଙ୍କ ସହିତ କଥାବାର୍ତ୍ତା ଅଫିସରମାନଙ୍କ ସହିତ ଭଲରେ କଥା ହେଲେ ସିନା ତୋତେ ନମ୍ବର ଦେବେ। ତୁ ଅଫିସରମାନଙ୍କ ସହିତ ଏମିତି କଥା ହଉଛୁ, ସେ ଯେଉଁମାନେ ନେଇଛନ୍ତି ଶୁଣ, ଯେଉଁମାନେ ନେଇଛନ୍ତି ତାଙ୍କୁ ବି ଯଦି ଏମିତି କହିବେ ଗାଳି ଗୁଲଜ କରିବୁ କ'ଣ କରିବୁ, ତାହେଲେ ସେମାନେ ଆଗେ ଛୁଆମାନଙ୍କ ପାଇଁ 2-2 ଲକ୍ଷ କି 4-4 ଲକ୍ଷ ଏମିତି ଫିକ୍ସ କରିକି ରଖନ୍ତି, ତାପରେ ସରକାର ତାଙ୍କୁ ଦିଏ। ଦେଖନ୍ତୁ 2-2 ଲକ୍ଷ ପଇସା କଥା ଆମେ ବି କମାଇ ପାରବୁ, ପଇସା ସେଟା ବଡ଼ କଥା ନୁହଁ, କିନ୍ତୁ ଆମେ ଏବେ ସେ ଛୁଆମାନେ କମାଇ ପାରବୁ ଦିଦି? କୁହନ୍ତୁ ଗୋଟେ କଥା, ପଇସା ଆମେ କମାଇ ପାରବୁ କି ନାହିଁ? ସେଟା ବଡ଼ ଜିନିଷ, ପଇସା ବଡ଼ ନା ଜୀବନ। ସେ ସେଇଟା ଦିଦି ଆପଣ ପଇସାରେ ଦେଖାଇ ହେଉଛନ୍ତି ଆଉ ପଇସା କଥା 2 ଲକ୍ଷ 4 ଲକ୍ଷ ସେଇଟା ଆମେ ସେମିତି ଜମା ଯିଏ ପୋଷିବାକୁ ପାରିବ ସେମିତି ସେ ସରକାରଙ୍କୁ ଦେଲା ପରେ ଦିଅନ୍ତି କହୁଛି। ମୁଁ ପଇସା ଦେଖାଉନି, ମୋ ପାଖରେ ବି ପଇସା ନାହିଁ, ମୋର ଏକାଉଣ୍ଟରେ ବି 2000 ଥିବ ପଇସା, ମୁଁ ତୋତେ ପଇସା ଦେଖାଉନି। ନାଇଁ କଥା ହେବା ପାଇଁ ଦେବେ କି ତ ଅଫିସରମାନଙ୍କ ସହିତ ଭଲରେ କଥା ହେବା ମୁଁ ଏବେ ରିକ୍ୱେଷ୍ଟ କରନ୍ତା ହେଲେ ମୁଁ କଥା ହେବାକୁ ଦେବିନି। ମୁଁ ଯଦି ସେଇ ଅଫିସରେ ଥାନ୍ତି ଏମିତି ବ୍ୟବହାର କରିବ, ତମେ ଏମିତି ବ୍ୟବହାର ଆମ ପାଖରେ ଏମିତି କଥା ହେଉଛ, ତାହେଲେ ଏଇ ଛୋଟ ପିଲାମାନଙ୍କୁ ତମେ କେମିତି ବ୍ୟବହାର କରିବ? ତାଙ୍କ ପାଖରେ କିଛି ନାହିଁ, ତାଙ୍କୁ ତମେ ଖର୍ଚ୍ଚ କରିକି ପଢ଼େଇବ ଲେଖେଇବ, ଏଠି ଆମର କିଛି ତ ଦେଲେ ନାହିଁ, ଅଛି କି ନାଇଁ? ଦେଖା ବି ହେବ ନାହିଁ, କଥା ବି ହେବ ନାହିଁ ସବୁ କୋଉଠି ନେଇଛନ୍ତି? ଦେଖନ୍ତୁ ଦିଦି, ଆପଣଙ୍କ ସହିତ ସେମିତି କଥା ହେଉଛି, ଆପଣଙ୍କ ଝିଅ ବା ପୁଅ ଗୋଟେ ବି ଯଦି ଆମେ ନେଇଯାଇଥିବୁ ଆପଣଙ୍କୁ କେମିତି ଲାଗିବ? ନିଜେ ଦେବି ହେଲେ ସିନା ନେବ, ସେଟା ତ ନିଜେ ଦେଇଛ ନା, ସେତେବେଳେ ଭାବିବାର ଥିଲା ତମକୁ। ଦେବି ମାନେ ସରକାର ଆଉ ରିଟର୍ନ କରିବ, ବୁଝେଇଛନ୍ତି ୟାକୁ କମିଟି ପୁରା ବସିକି। ଆମେ ଯେତେବେଳେ ଆଡପସନ ହୁଏ କିମ୍ବା କେହି ପ୍ୟାରେଣ୍ଟସ୍ ଯଦି ପାରୁନାହାନ୍ତି ତାହେଲେ ତାଙ୍କୁ ଆମେ ବସାଇକି ବୁଝା ହୁଏ, ବୁଝା ହେଲା ପରେ ତାକୁ ସହମତି ନେଲା ପରେ ସେ ଆପ୍ଲିକେସନ ଲେଖା ହୁଏ, ତାପରେ ଦସ୍ତଖତ କରା ହୁଏ, ଏମିତି ଦିଆ ହୁଏନି। ସେତେବେଳେ ତମର ପରିସ୍ଥିତି କ'ଣ ଥିଲା ମୁଁ ଜାଣିନି, ତମର ପରିସ୍ଥିତି କ'ଣ ଥିଲା, ପାରିବିନି ବୋଲି ଭାବି ଦେଇଥିବ, ତମେ ଦସ୍ତଖତ କରିଦେଇଛ। ଗାଁକୁ ଯିବା ଯାଆନ୍ତି ସବୁ ଗାଁକୁ, କିନ୍ତୁ ଜଣେ ଆଡପସନ କଲା ପରେ ମନେ କର ଏବେ ସେ ବମ୍ବେରେ ଅଛି କି ଦିଲ୍ଲୀରେ ଅଛି, ତମେ ଦେଖିବି କହିଲେ କ'ଣ ଆଣିକି ଆସିବ କି? ସେ ତାର କାମଟାକୁ ଛାଡ଼ିକି ଆସିବ କି? ଆସିବନି। ସେଇଟା କଥା ହେଲା, ତମେ ଅଫିସରଙ୍କୁ କହିବ ମୋର ଭଉଣୀ ଥିଲା, ସେମାନେ ଥିଲେ, ମୋତେ ଦେଖିବାକୁ ଇଚ୍ଛା ହେଉଛି, ଟିକେ ମୋ ସହିତ କଥା ହେବାକୁ ଇଚ୍ଛା ହେଉଛି, ମୋତେ କଥା କରେଇ ଦିଅ କି ଦେଖେଇ ଦିଅ। ହେଲେ ଗୋଟେ ପ୍ରକାର କଥା ଅଛି, ଆଉ ତମେ ଏମିତି ମୋତେ କହିଲେ ସେଠି ବି ତମେ ମ୍ୟାଡ଼ାମକୁ କ'ଣ କହିଦେଲ? ନାଇଁ କିଛି ଖାଲି ପଚାରିଲି ମ୍ୟାମ୍ ସେ ଝିଅ ଆମର କୋଉଠି ଅଛନ୍ତି ପଚାରିଲି। ତ ସେ ଝିଅକୁ କୋଉଠି ଦିଆହେଇଛି ସେଟା କଲେକ୍ଟର ହିଁ ଜାଣିବେ। କଲେକ୍ଟର ଅଫିସରେ ଯେଉଁ ଅଛନ୍ତି ଅଫିସର ମାନେ, ଯେଉଁମାନେ ଏଇ ଯେଉଁ ଆଡପସନ କାମ କରନ୍ତି ତାଙ୍କ ପାଖରେ ଅଛି ଡିଟେଲ।
ଆମର କାମ ହେଲା ଆମେ ଛୁଆମାନେ କେମିତି ଅଛନ୍ତି ଆମେ ଏଇଠି ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଆମର। ଆଉ ସରକାର ଆମକୁ ଥରେ ଦେଇଦେଲା ପରେ ସେମାନେ ଯଦି ଆଡପ୍ସନ୍ ହେଇଗଲେ ତାପରେ ଆମର ସେଠି ହଁ ମଝିରେ ସେମାନେ ଫୋନ୍ କରିବେ ଅଫିସରଙ୍କୁ, ସେମାନେ ଖବର କରିବେ ଯେ ଏ ଛୁଆ ଭଲ ଅଛି, ତାଙ୍କର ଫଟୋ ପଠେଇବେ, ଭିଡ଼ିଓ କଲ୍ କରିବେ, ଦେଖେଇବେ। ତମେ ଅଫିସର ସହିତ ଭଲରେ କଥା ହେବ, ସେତେବେଳେ ସେମାନେ ଫୋନ୍ କରିବେ, ସେତେବେଳେ ତମେ ଭିଡ଼ିଓ କଲ୍ରେ ବି କଥା ହେଇପାରିବ ହେଲା। ଆଉ ତୁମେ କହିବ ନାଇଁ ମୋର ଇଚ୍ଛା ଇଏରେ ତମେ ଦସ୍ତଖତ କରିଦେଇଛ, ପୁଣି କହୁଛ ମୁଁ ମୋର ଇଚ୍ଛା ବିରୁଦ୍ଧରେ ନେଇଗଲେ କହିକି କହିଲେ ତ ସେମାନେ ବି ସାହାଯ୍ୟ କରିବେ ତମକୁ। ତମକୁ ଯଦି ଦେଖିବାକୁ ଇଚ୍ଛା ହେବ ତାହେଲେ ମାସରେ କି 2 ମାସରେ ସେମାନେ ଫୋନ୍ କରାକରି ହୁଅନ୍ତି, ତାଙ୍କର ଫଟୋ ପଠାନ୍ତି। ଆଉ ଯଦି ସେମାନେ ଭରଣ ପୋଷଣ ଭଲସେ କରିପାରୁନାହାନ୍ତି ଏଟା ଟ୍ରାକ୍ ରଖା ହୁଏ। ଯଦି ସେମାନେ ଛୁଆମାନଙ୍କ ପ୍ରତି କୌଣସି ଅତ୍ୟାଚାର ହେଉଛି କି କ'ଣ ହେଉଛି ରିଟର୍ଣ୍ଣ ଆଣିକି ଆସନ୍ତି, ବୁଝିହେଲା। ସେଟା ସରକାରଙ୍କର ଦାୟିତ୍ୱ। ଏବେ ନବରଙ୍ଗପୁରରେ ଆମର ଓଡ଼ିଶାରେ ଯେମିତି ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ଅଛନ୍ତି, ନବରଙ୍ଗପୁରରେ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି। ଯଦି ଏମିତି କୌଣସି ପ୍ରକାର ରିପୋର୍ଟ ମିଳେ ଆମେ ଜଣକୁ ଦେଇଦେଲୁ ମାନେ ତାଙ୍କ ପଛରେ ଆହୁରି 10ଟା ଲୋକ ଲଗା ହେଇଛି, ତାଙ୍କୁ କେମିତି ରଖୁଛନ୍ତି ନ ରଖୁଛନ୍ତି। ଯଦି ସେମାନେ ଆମକୁ ରିପୋର୍ଟ କଲେ କି ଛୁଆମାନେ ଭଲରେ ନାହାନ୍ତି, ତାଙ୍କ ଉପରେ ଅତ୍ୟାଚାର କରାହୁଏ, ତାହେଲେ ତାଙ୍କର କ୍ୟାନସେଲ୍ କରାହୁଏ ଆଉ ରିଟର୍ଣ୍ଣ କରାହୁଏ, ବୁଝିହେଲା। ତ ତମକୁ ଯଦି ତାଙ୍କ ସହିତ କଥା ହେବାର ଅଛି କ'ଣ ତାହେଲେ ଅଫିସରମାନଙ୍କ ସହିତ ଭଲରେ କଥା ହୁଅ। ଇଏ ଆମର କଲେକ୍ଟର ଅଫିସରେ ଅଛନ୍ତି, ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ କଥା ହୁଅ। ଯେତେବେଳେ ସେମାନେ କଲ୍ କଥା ହୁଅନ୍ତି କ'ଣ ହୁଅନ୍ତି ସେ ଡେଟ୍ଟା ତମକୁ କହିଲେ ଝିଅମାନେ ଯିବେ ସେଠି ଟୁ ଆସିବି ବୋଲେ ବି ଆସିବା ପାଇଁ ଦେବେ ନାହିଁ। ନାଇଁ ଛୁଆମାନଙ୍କୁ କେମିତି ଆସିବ ଯିବି ବୋଲେ ବି ଦେବେ ନାହିଁ। ନାଇଁ ସାର୍ କହିଲେ କଲେକ୍ଟର ସାର୍ କହିଲେ ବି ଛାଡ଼ିବେ ନାହିଁ ସ୍କୁଲକୁ। ନାଇଁ ତମକୁ ଯଦି ଭେଟ ହେବାର ଅଛି, ହଁ ଯଦି ସେ ଝିଅ ଦୁଇଟା କହିବେ ହଁ ସେ ମୋର ଭାଇ ଆସୁ ଭେଟିବେ, ଭେଟିକି କହିବେ, ତାହେଲେ ତମକୁ ଯିବାର ବ୍ୟବସ୍ଥା କରିଦେବେ, ତମେ ଯାଇକି ଭେଟିକି ହେଲା, ବୁଝିଲ। আর চিন্তা ଅଛି କେମିତି କରିବି ନାଇଁ ତାର ସ୍ତ୍ରୀ ତାକୁ ପଳଉଛି। ସେଥିପାଇଁ ତମର ଶୁଣ, ତମର ସ୍ତ୍ରୀକୁ ବୁଝେଇବା କାମ ହେଲା ଆମ ଷ୍ଟାଫମାନଙ୍କୁ ପଠେଇଦେବି, ବୁଝେଇଦେବି। ସେ ବିକ୍ରି କରିନି, ଆମେ କହିଦେବୁ ତୋର ଯେଉଁ ଦାଗ ଲାଗିଛି ବିକ୍ରିର ଦାଗ, ସେଇଥିପାଇଁ ତମକୁ ଦୁଃଖ ଜାଣିଛି ଦିଦି। ଏବେ ଆପଣ ଖାଲି ସାନ୍ତ୍ୱନା ଦେବା ପାଇଁ ଆମ ଘରକୁ ଯିବେ, ଆମ ଗାଁରେ ବି ସାନ୍ତ୍ୱନା ଦେବା ପାଇଁ ଯିବେ। ଆଉ କ'ଣ କରିପାରିବୁ? ଏହାଠୁ ଅଧିକ ଆମେ କିଛି କରିବେ ନାଇଁ ୟାର ମୋଠୁ ଆର ସେଇ ଝିଅକୁ ବାହାର କରିକି କହିବେ ତାକି ଏ 2 ଜଣ ଜାଣିଲେ ଯେ ବିକ୍ରି ହେଇନାହିଁ, ଜାଣିଲେ ନା ନାଇଁ? ମୁଁ କ'ଣ ବିକ୍ରି କରିବା ପାଇଁ ନେଇଥିଲି ଦିଦି? ଆପଣ କୁହନ୍ତୁ, ମୁଁ କ'ଣ ବିକ୍ରି କରିବା ପାଇଁ ନେଇଥିଲି? ନାହିଁ ତ କହୁଛି, କେହି ତ ଏମାନେ ବି କହୁନାହାନ୍ତି ଯେ ବିକ୍ରି କଥା କହୁନାହାନ୍ତି, କିଏ କହୁନାହାନ୍ତି? ଅଫିସର ମାନେ କେହି ପ୍ରଶ୍ନ ହିଁ ତ ଏମିତି ନାହିଁ, ମୋ ପାଖରେ ଏମିତି ପ୍ରଶ୍ନ ହିଁ ବାହାରୁନାହିଁ। ହଁ ତ ସ୍ତ୍ରୀ କେମିତି କହୁଛି ବିକ୍ରି କରିଦେଲା ବୋଲି? ନାଇଁ, ଗାଁ ଲୋକ ସବୁ ସମସ୍ତେ ସେମିତିଆ କଥା ତ ସେମିତିଆ କଥା ଧରାଯିବ ନା। ଗାଁର ଲୋକ 1000 କଥା କହିବେ, ସେ କଥାକୁ ତୋର ସ୍ତ୍ରୀ ଧରିବା କଥା ନାହିଁ। କାହିଁକି ନା ତୋର ସ୍ତ୍ରୀ ବି ଭଲସେ ଜାଣିଛି ଯେ ତା ଛୁଆ ଆଉ ସେ ଛୁଆ 2 ଜଣକୁ ପୋଷିବାର କୌଣସି ପ୍ରକାର ମୋର 2ଟା ଛୁଆ ଅଛନ୍ତି, ଆଉ ମୁଁ 2ଟା ଦେଲେ ମୁଁ ପୋଷି ପାରିବି। ଦେଖନ୍ତୁ ଦିଦି, ଆମେ ଛୋଟ ବେଳରୁ ପୋଷିଛୁ ତ ଅଲଗା ଲୋକ ପୋଷି ନାହାନ୍ତି ନା, ସମସ୍ତେ ଆମ ଗାଁ ଲୋକ ବି ଦେଖିଛନ୍ତି ତ କହିବେ ଆକା ନା ଆମକୁ। ଆମ ଗାଁ ଲୋକ କହିବେ, ଆମର ଭାଇ ବି କହିବେ, କହିବେ ଆକା ଦିଦି, କଥାଟା ସେମିତି ଧରାଯିବ। ନାଇଁ ଗାଁ ମନ୍ଦିର କହିବେ ଆକା କହିବେ ତ କହିବେନି କି? କହିବେ ତ ଆମ ହୃଦୟ କେତେ ବାଧୁଥିବ ସେଟା ଜାଣୁଥିବେ। ସେଇଟା ପାଇଁ ଏକା ଆସିଛି ସେ ଝିଅମାନଙ୍କୁ କେତେ ଦେଖା। ଜଣଙ୍କୁ ମୁହଁକୁ ବନ୍ଦ କରିକି ଆମକୁ ଆମେ ତ ୟୁନିଫର୍ମ ଧରିକି ଡ୍ୟୁଟି କଲା ବେଳକୁ ଆମକୁ ତ କେତେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ସେଟା ଶୁଣିବୁ ହେଲେ ତ ଆମର ଚାକିରି ଛାଡ଼ିଦେବୁ। ସେଟା ତ ତମକୁ ଆମେ କାମ କରିଦେଲା ନାହିଁ କି କାମ କରିଦେଲା ନାହିଁ। ତମେ ତମର ସ୍ତ୍ରୀକୁ ବୁଝେଇବ ଛୁଆମାନଙ୍କୁ ବିକ୍ରି କରାଯାଇ ନାହିଁ, ସେଟା ସରକାର ରଖିଛନ୍ତି। ସରକାର ଯେଉଁ ରଖିଛନ୍ତି ତାଙ୍କର ଭରଣ ପୋଷଣ କରୁଛନ୍ତି। ଆଉ ଆଣିବେ ବି, ନହେଲେ ତମେ କୁଲି କବାଡ଼ି କରିକି ପୁଷିବ କି ଛୁଆକୁ? ପଚାରିବ ତମର ସ୍ତ୍ରୀକୁ। ତ କେତେ ତୋର ଆସିଲେଣି ଦିଦି, କାହିଁ କଥା କରୁନାହାନ୍ତି କାହିଁକି? ଏଠି ଛୁଆ ଥିଲେ ସିନା ତୋତେ କଥା କରେଇବେ, କହିଲି ପରା ଆଡପ୍ସନ ହେଇକି ଗଲେଣି। ଛୁଆ ନିଏ 2 ମାସ ପରେ ଏଠି ନାହାନ୍ତି, ଆଡପ୍ସନ ହେଇକି ଗଲେ, ତାର ମା ବାପା ଆଉ ଗୋଟେ ଜାଗାରେ ନେଇକି ଗଲେ ନା। ଯେତେବେଳେ ତମେ ଯଦି ସିଗ୍ନେଚର କରିନଥାନ୍ତେ ଏତେ କଥା ହେଇନଥାନ୍ତା। ସିଗ୍ନେଚର କାଗଜ କରିଛି। ଦେଖନ୍ତୁ ଯେତେବେଳେ ଆସିଲେ CWC 5 ଜଣ ଗଲେ, ଧରିନିଅନ୍ତୁ ମୁଁ ଜଣେଥିଲି, ହେଲେ ଗାଁର ମେମ୍ବର ସରପଞ୍ଚ ସମସ୍ତେ ତ ଥିଲେ ନା ଆମ ଗାଁରେ। ଆମର ଗାଁରେ ଆସିଲେ ସରପଞ୍ଚକୁ କାହିଁକି ଡାକିବେ? ସେମାନେ କ'ଣ ଝିଅର ମା ବାପା କି? ମା ବାପା ଝିଅର ଶୁଣ ରକ୍ତ ରିଲେସନ ବେଳେ କହିଲେ ତମେ ହିଁ, ଆଉ କାହିଁକି ଦୁସରାକୁ ଡାକିବେ? ଯୋଉଟା 5 ଜଣ ବସିଥିବେ, ସେଟା ପଇସା କମାର ନାହିଁ। 6 ଜଣ ସମସ୍ତଙ୍କର ସିଗ୍ନେଚର ଥିବ, ତାର ବି ସିଗ୍ନେଚର ଥିବ।
ସାତି ସାତି ନା ସ୍ୱାତି ସତୀ ଦିଦି ସତୀ ସତୀ ଘରେ ରଖାଯିବ ବୋଲି ଏଇଟା 25 ନବରଙ୍ଗପୁର ଅଣ୍ଡର ସେକ୍ସନ 4 ଅକ୍ଟୋବର 2022 এই রুল অনুসারে তাঁকু অଣାହେଇଛି ହେଲା ଏଇଟା ସରକାରୀ ଆମର ଅଛି ଆଇନ ବହି ଅଛି ତାର ଅନୁସାରେ ଅଣାହେଇଛି କୌଣସି ପ୍ରକାର ଇଲିଗାଲ କାମ କରାହେଇନି। କ'ଣ ଆଉ କ'ଣ ଅବଜେକ୍ସନ୍ ଅଛି ତାହେଲେ କଲେକ୍ଟରଙ୍କୁ ଯାଇକି ଦେଖ କାହିଁକି ନା ଛୁଆ ରଖିବାର କାମ ପୁଲିସର ନୁହେଁ ସେ ଛୁଆ ରଖିବାର କାମ ହେଲା କଲେକ୍ଟରଙ୍କର ହେଲା କିନ୍ତୁ କେଉଁଠୁ କେମିତି ଯାଇଛନ୍ତି ସେଇଗୁଡ଼ା ମୁଁ କହିଦେଲି ଏବେ କେଉଁଠି ଅଛନ୍ତି ସେଗୁଡ଼ା କଲେକ୍ଟର ସାର୍ ଆଉ ତାକୁ ଭେଟି ଦେବେ କି ନ ଦେବେ ସେଗୁଡ଼ା କଲେକ୍ଟର ସାର୍ କହିବେ ଏଇଟା ଅକ୍ଟୋବର 22 4 ତାରିଖରେ सेफ्टी किए रे हाँ सेफ्टी सेफ्टी ठीक ठीक सेफ्टी से ज्योति पनका सती पनका मान ଏବେ ମନେ ପଡ଼ିଲା ଦିଦି ନାଁଟା ମନେ ପଡ଼ିଲା ତମର ନାଁ ବି ଲେଖା ହେଇଛି ସତ୍ୟବାନ ପନକା ହଁ ମୋର ନାଁ ସତ୍ୟବାନ ପନକା ଏବେ ମନେ ପଡ଼ିଲା ଆଇନ ବି ଲେଖା ହେଇଛି ଯେତେବେଳେ ସେଠି ବି ରଖିଲେ ଆଇନ ଅନୁସାରେ ରଖିଲେ ଏଠିକୁ ପଠାଇଲେ ଆଇନ ଅନୁସାରେ ପଠାଇଲେ ଆଉ ସେ ଯେଉଁ ଦେଲେ ଯାହାକୁ ସେଟା ବି ଆଇନ ଅନୁସାରେ ଦେଇଥିବେ ତାଙ୍କ ପାଖରେ ରେକର୍ଡ ଅଛି। ତ ଗୋଟେ କଥା ପଚାରିବି କି ମ୍ୟାଡ଼ାମ୍ ହଁ ଯେଉଁ ଲୋକ ନେଇଯାଇଛନ୍ତି ସେ ଗୋଟେ ସେକେଣ୍ଡରେ କେତେ ଇନକମ୍ କରୁଛନ୍ତି କୁହନ୍ତୁ। ମୁଁ ତ କହିଲେ ମୁଁ ଖୁଦ ଜାଣିନି ଯେ କୋଉ ଲୋକ ନେଇଛନ୍ତି ସେ କ'ଣ କରୁଛି ଜାଣିଥିଲି ସିନା କହିବି ମୁଁ ଜାଣିଛି ମୁଁ ନିଜେ ଜାଣିନି ମୁଁ ଗୋଟେ ସେକେଣ୍ଡରେ କେତେ ଇନକମ୍ କରୁଛି ଇନକମ୍ କରୁଛନ୍ତି ଦୁଇଟା ଛୁଆ ନେଲେ ବୋଲେ କେତେ ବିନା ଇନକମ୍ରେ ଜଣେ ଲୋକ ନେବ କି ଛୁଆକୁ ନାଇଁ ଗୋଟେ ବିନା ଇନକମ୍ରେ ଗୋଟେ ସେକେଣ୍ଡରେ 1 ଲାଖ କି 2 ଲାଖ ଏମିତି ତ ଥିବ ନା ତାଙ୍କର ଇନକମ୍ ଥିବ ଆଉ ସେଗୁଡ଼ା ଆମର ଗୋଟେ ସେକେଣ୍ଡରେ ହଁ ଗୋଟେ ସେକେଣ୍ଡରେ ଦିଦି ସେ ଅମ୍ବାନୀ ଟାଇପ୍ର ଥିବ ସେମିତି ଟାଇପ୍ର ଲୋକ ଥିବ ଅମ୍ବାନୀ ଟାଇପ୍ର। କୋଉ ସ୍କୁଲରେ ପଢ଼ୁଥିଲ? ମୁଁ ବଡ଼ବରଟି ହାଇସ୍କୁଲରେ ପଢ଼ିଛି ଆହୁରି ମୁଁ ଅଞ୍ଚଲା ସ୍କୁଲରେ ପଢ଼ିଛି ଆଉ ଗରାମ୍ବା ସ୍କୁଲରେ ପଢ଼ିଛି ଦିଦି କଲେଜ ପଢ଼ି ନାହିଁ ଦିଦି 10th ନା ଫେଲ୍ ନାଇଁ 10th ପଢ଼ିଛ ତ ନା ପଢ଼ି ନାହିଁ ଦିଦି ଫେଲ୍ ବୋଲେ ଆମର ବାପା ବିମାରରେ ପଡ଼ି ଯାଇଥିଲେ ସେଥିପାଇଁ ମୁଁ ପାଠ ଛାଡ଼ି ଦେଇଛି କୋଉ କ୍ଲାସରେ ଛାଡ଼ିଦେଲ? ମୁଁ ଅଷ୍ଟମରେ ଛାଡ଼ି ଦେଇଛି ମୁଁ ପାଠ ପଢ଼ି ନାହିଁ ଏତିକି ପଢ଼ିଥିଲେ ମୁଁ ଜାଣିକି ମୁଁ ସିଗ୍ନେଚର୍ କରିନଥାନ୍ତି ଏତିକି ଯଦି ମୋର ବାବା ପଢ଼େଇଥାନ୍ତେ ଅଷ୍ଟମ ପଢ଼ିଲେ ଆମେ ବି ଅଷ୍ଟମରେ ପଢ଼ୁଥିଲା ବେଳେ ଏତିକି ତ ପଢ଼ିପାରିବୁ କ'ଣ ଲେଖା ହେଇଛି ତାପରେ ପଢ଼ି ବି ନ ପାରିବୁ 5 ଜଣ ଯେଉଁ ଯେତେବେଳେ ଡିସ୍କସନ୍ ହେଉଛି ସେଇଟା ବୁଝିପାରିବୁ। ଦେଖନ୍ତୁ ଦିଦି ମୁଁ ହଷ୍ଟେଲରେ ଥିଲି ସେଇଟା ସେମିତି ସିଗ୍ନେଚର୍ ପାଇଁ ଆସିଛନ୍ତି ମୁଁ ଜାଣିଛି ନେଇକି ଜଣେ ଲୋକ 1 ସେକେଣ୍ଡରେ କେତେ କାମ 1 ସେକେଣ୍ଡରେ ତାହେଲେ ମୁଁ ତ କହିପାରିବି ମୁଁ ତ ନିଜରଟା କହିପାରିବିନି 1 ସେକେଣ୍ଡରେ କାହିଁକିନା ମାସ ପୁରିଲେ ମୋତେ ଦେଉଛନ୍ତି ସରକାର 1 ସେକେଣ୍ଡ ନାଇଁ ଏମିତି ଲୋକ ନେଇଯାଇଥିବେ ବଲେ ପଇସା ବାଲା ତ ନେଇଯାଇଥିବ ବହୁତ ଇନକମ୍ ପାଖରେ ଗଲାବେଳେ କହିବ ସେଇ ଯେଉଁ ଲୋକ ନେଇଛି ଗୋଟେ ସେକେଣ୍ଡରେ ସେ କେତେ ଇନକମ୍ କରୁଛି ମୋତେ କହ। ଏଇଟା ତ ପଚାରିବି ଏକା ସାକ୍ଷାତରେ ମୁଁ ପଚାରିବି ଏକା କଲେକ୍ଟର ସହିତ ଆମେ ନେବ କି ମୁଁ ରଖିବି ଅଛି ରଖନ୍ତୁ ମୋବାଇଲରେ ଅଛି ପ୍ରିଣ୍ଟ କାଢ଼ି ଶୁଣ ତମର କଷ୍ଟକୁ ଆମେ ବୁଝିପାରୁଛୁ କିନ୍ତୁ ଯେହେତୁ ତମେ ନିଜେ କହିଲ ସିଗ୍ନେଚର୍ କରିନ ସାଇଡ୍ ସେ ତମେ ନିଜେ ନାଇଁ କରିବାଟା ତ ଅଲଗା କଥା ଡିସ୍କସନ୍ ହେଇଛି 5 ଜଣ ବସିକି ତାକୁ ପଚରା ହେଇଛି ତମେ ତାଙ୍କୁ ଖୁସି ପାରିବ କି ନାହିଁ ବୁଝିପାରି ନାହିଁ ଜଣେ ଲୋକ ଏତେ ଦିନ ଯାଉଛି ଆସୁଛି ତାଙ୍କ ଭଉଣୀମାନଙ୍କ ପାଖରେ ଯାହା ଆସ କରୁଛି ବୁଝିପାରିବନି। ଦେଖନ୍ତୁ ଦିଦି ଆମ ଗାଁରେ ବି ଅଛି କିଛି ଆଦିବାସୀ ନୀତି ନିୟମ କିଛି ଅଛି ତାଙ୍କର ବି ଆମେ ବି ତାଙ୍କର ସେ ପାଣି କି ତମେ ଆଦିବାସୀ ଲୋକ ତ? ହଁ ଦିଦି ମୁଁ ବି ଆଦିବାସୀ ଲୋକ ମୁଁ ବି ଜାଣିଛି ମୁଁ ଧାନ କାଟିଛି କ୍ଷେତକୁ ଯାଇଛି କଷ୍ଟ କଲା ପରେ
ପାଠ ପଢ଼ିକି ଚାକିରି କରିଛି ହେଲା। ଆମର ଘରେ ଅସୁବିଧା ନଥିଲା ବୋଲି ଏମିତି କିଛି ନାହିଁ। ଅସୁବିଧା ଥିଲା, ଆଦିବାସୀ ଘରେ ସମସ୍ତଙ୍କ କ୍ଷେତ ବହୁତ ଅଛି, ହେଲେ ଆମ ପାଖରେ ପଇସା ନଥାଏ ହେଲା, ପଇସାର ସମସ୍ୟା ଥାଏ। ତଥାପି ଗାଁରେ ନୀତି ନିୟମ ଅଛି, ସେଇଆ ସେମାନେ କହୁଛନ୍ତି ଯେ ତୁମେ ଛୁଆକୁ କେମିତି ବିକିଦେଲ, ଏଇଆ ତ। ଦେଖନ୍ତୁ ଅସୁବିଧା ଥିଲେ ବି କିଏ ବି ଦେବେ ନାହିଁ ଛୁଆ, ଦେବେ ନାହିଁ, କାହିଁ ଦେବେ? ଯେତିକି ଖାଇବା ପାଇଁ ନଥିଲେ ବି ତ ଦେବେ ନାହିଁ। ତମେ କାନ୍ଦିଲେ ବି ମୁଠାଇ ଖାଇବା ପାଇଁ ନଥିଲେ ବି ପରିବାକୁ ଦେବେ ନାହିଁ। ଆସିବେନି, କେହି ଆସିବେନି, ସେଟା ସତ କଥା। କିନ୍ତୁ ଏବେ ତମେ ତମର ଭଉଣୀ ଦୁଇଟା ଭଲ ଘରେ ଏବେ ଅଛନ୍ତି, ସେ କହିବେ ଇଏ ବିକିଦେଲା, କହିବେ ନା ନାହିଁ? ଉଲ୍ଟା କଥା କହିବେ, ଉଲ୍ଟା କଥା କହିବେ, ଉଲ୍ଟା କଥା କାହିଁ ଶୁଣିବୁ? ତମର ଭଉଣୀମାନେ ଭଲରେ ଥାନ୍ତୁ। ଯଦି ଚାହିଁବେ କଲେକ୍ଟର ଯଦି କହିବେ ହଁ ତମେ ମାସକୁ ମାସ କଥା ହବ, ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରିକି କଥା ହବ, କଥାବାର୍ତ୍ତା ହେବ। ତାଙ୍କର ମନ ହେଲେ ତ ଆସିବେ, ପିଢ଼ି ଆସିବେ, ଆଉ ମନ ହେଲେ ସେମାନେ ଆସିବେ, ବୁଲି ଆସିବେ ମଝି ମଝିରେ ହେଲା। ଯାଇଥିଲି ତ ଦିଦି, କଥା ତ କରାଉନାହାନ୍ତି। ଆମେ ଯାଇଥିଲୁ, ମୋବାଇଲ ସହିତ ଯାଇଥିଲୁ, କଥା କାହିଁକି କରାଇଲେ ନାହିଁ? ଆମେ ତ କେତେ ଡିସ୍ପିଓ ପାଖରେ ଯାଇଥିଲୁ, ମୋ ୱାଇଫ୍ ସହିତ ଯାଇଥିଲୁ, 3 ଦିନ ଥିଲୁ କଲେକ୍ଟର ଅଫିସ୍ ପାଖରେ। 3 ଦିନ ଶୋଇଲେ ସେଠି। ଇଏ ଷ୍ଟ୍ରାଇକ୍ରେ ନାଇଁ, ଯେତେବେଳେ ସେପ୍ଟେମ୍ବର 4 ତାରିଖରୁ ଯାଇଥିଲ? ହଁ ଯାଇଥିଲୁ, କାହିଁକି ଆମକୁ କଥା କରାଇଲେ ନାହିଁ? କଥା କରାଇବା କଥା। ଟାଇମ୍ ବାଉଣ୍ଡ ଅଛି ନା, ଟାଇମ୍ ବାଉଣ୍ଡ ଅଛି। ଏତିକି ଦିନରେ ସେମାନେ କଥା କରାଇବେ, ଏତିକି ଦିନରେ କରାଇବେ, ଏମିତି ଥିବ ନା। ତ ଭଲସେ ଯାଇକି ଟିକେ କଥା ହବ ହେଲା, କଥା ହବ, କଥା ହେବାକୁ ଦେବେ କି ନ ଦେବେ ସେଟା କଲେକ୍ଟରଙ୍କର ଉପରେ ଅଛି। ମୁଁ କହିବା କଥା କହିଦେଲି, ମୋର ପ୍ରୋସିଜିଅର ବତେଇଦେଲି, ଯେଉଁଟା ହେଇଛି ସେଟା ବି କହିଦେଲି ହେଲା। ଆଉ କାଲି କିନ୍ତୁ ମୁଁ କାଢ଼ିବି ସେ ରେଜିଷ୍ଟରରେ କ'ଣ ଲେଖା ହେଇଛି, ତାପରେ କେଉଁ ପ୍ରୋସିଜିଅରରେ ସେମାନେ ଯାଇଛନ୍ତି ମୁଁ ଦେଖିଦେବି ହେଲା। ଏଇଟା ମୋର ପାଇଁ ଦେଖିବି। ତମେ କିନ୍ତୁ ଛୁଆମାନଙ୍କ ସହିତ କଥା କରାଇବା, ଦେଖା ଭେଟ କରାଇବା, ଇଏ କରାଇବା, ସେ କଥା କଲେକ୍ଟର ହେଲା। ସେ କଥା ଆମର ପୁଲିସର ନୁହେଁ, ବୁଝିଲ? ମୁଁ ତମକୁ ଦସ୍ତଖତ ପେପର ବି କାଢ଼ିବି, ସେ କ'ଣ କାଢ଼ିବି, ଡିସିପିଓ ବି ଦେଇପାରିବେ। ସିଟି ଦେବେ ନାହିଁ, ସିଟି ଦେବେ ନାହିଁ। ତମକୁ ତ ଗୋଟେ କପି ଦେଇଥିବେ ନା? ନା, ମୋତେ କିଛି ଦିଆହେଇନି। ଦିଆହେଇଥିଲେ ତ ମୁଁ ରଖିଥାନ୍ତି ଦିଦି। ଯେପର୍ଯ୍ୟନ୍ତ ସେ ବ୍ଲେସିଂ ଚିଲଡ୍ରେନ୍ ହୋମ୍ ହଷ୍ଟେଲରେ ଥିଲେ, ତାଙ୍କର ମାନେ ତାଙ୍କ ଆଧାର କାର୍ଡ଼ ଅପଡେଟ୍, ତାଙ୍କ ମାନେ ଏମିତି ଯେଉଁ କରିଥିଲି। ଆର୍ ଦେଖନ୍ତୁ କହୁଛି, ତାଙ୍କର ଯେଉଁ ମାନେ ମେଡ଼ିକାଲରେ ନେଇକି ଯାଉଥିଲେ କି ନାହିଁ, ସେମାନେ ମୋତେ ଡାକୁଥିଲେ, ମୁଁ ଯାଉଥିଲି ମୋତେ ରାତିରେ ଜଗିବା ପାଇଁ। ସେ କହିଲେ ରାତିରେ ଜଗିବା ପାଇଁ, ମୁଁ କହିଲି କାମ ଟିକେ କରିବି, ତ ରାତିରେ ଜଗିବା ପାଇଁ ଟିକେ ଆସ ବୋଲି କହିଥିଲେ ବୋଲି ମୁଁ କାମ କରିକି ସନ୍ଧ୍ୟାବେଳେ ଫେରିକି ଯାଉଥିଲି ମେଡ଼ିକାଲ ଜଗୁଥିଲି। ଦେଖନ୍ତୁ ଆରି ଆମର ପରିବାର ପାଇଁ, ଯେତିକି ଆମର ପରିବାର ପାଇଁ, ମୋ ୱାଇଫ୍ ପାଇଁ, ମୋ ଝିଅ ପାଇଁ, ଆର୍ ମୋ ପାଇଁ ବି କିଛି ନ କିଣିକି ତାଙ୍କ ପାଇଁ କିଣି ଦେଉଥିଲି। କାହିଁକି 3-4 ହଜାର ଟଙ୍କାର ଜିନିଷ, ତାଙ୍କର ଡ୍ରେସ୍ ପଟା କିଣି ଦେଉଥିଲି, ଚପଲ ଫପଲ ସବୁ। ଆପଣ ଚାହିଁଲେ ତାଙ୍କୁ ବି ପଚାରି ପାରନ୍ତି। ଆମ ଗାଁରେ ଯଦି ମୁଁ ତାଙ୍କୁ ସ୍ନେହ ମମତା ଯଦି କରୁନଥିଲି ବୋଇଲେ ଆପଣ ଆମ ସେ ତ ମନା କରୁନାହାନ୍ତି, ସେ ତ କହୁଛନ୍ତି ଯିବା ଆସିବା କରୁଥିଲା, କିନ୍ତୁ ଯେହେତୁ ଛୁଆମାନଙ୍କର ସିଚୁଏସନ୍ ଭଲ ନଥିଲା, ମେଡ଼ିକାଲ ବି ଦରକାର ଥିଲା, ଆଉ ସେ ସବୁ ପାଇଁ ବହୁତ ଏକ୍ସେସ୍ ପଇସା ଆସୁନାହିଁ। ସତ କଥା କହିଲେ, ତାଙ୍କର ଖାଇବା ପିଇବା ଆଉ ମେଡ଼ିକାଲ ଟିକେ ଜ୍ୱର ହେଲା କି ଝାଡ଼ା ହେଲା, ତା ପାଇଁ ପଇସା ଗୁଡ଼ା ଆସେ। ତ ୟାଙ୍କର ସିକ୍ଲିନ୍ ଜଣଙ୍କର ଅଛି, ଜଣଙ୍କର ଫିଟ୍ସ, ମାନେ ବେହୋସ ହେଇକି ମୂର୍ଚ୍ଛା ହେଇକି ଯେଉଁ ପଡ଼ନ୍ତିନି ଅମାବାସ୍ୟା ବେଳେ, ସେଇ ରୋଗ 2 ଜଣଙ୍କର, ଜଣଙ୍କର ଅଛି ଆଉ ଜଣଙ୍କର ସିକ୍ଲିନ୍ ଅଛି। ସିକ୍ଲିନ୍ ବେଳେ ରକ୍ତ ତାଙ୍କର ଦେହରେ ଅଟୋମେଟିକ୍ ହୁଏ ନାହିଁ, ଯେତେ ଖାଇବେ ହେଲେ ବି ରକ୍ତ ବନେ ନାହିଁ, ତାଙ୍କର ଦେହକୁ ରକ୍ତ ଦେବାକୁ ପଡ଼େ। ସିକ୍ଲିନ୍ ଶୁଣିଥିବ ହେଲା। ତ ସେଇ ରୋଗ ଥିଲା, ତେଣୁ ତାର ଭରଣ ଯଦି ତୁମକୁ ଦେଇଦେବେ ତ ତୁମେ ପାରିବ ନାହିଁ। ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବେଶୀ ଉମରକୋଟ ଫେସିଲିଟି ନାହିଁ, ସେଥିପାଇଁ ତାଙ୍କୁ ଟ୍ରାନ୍ସଫର୍ କରାହେଲା। ଟ୍ରାନ୍ସଫର୍ କରିବା ପୂର୍ବରୁ ତୁମକୁ ଡକା ହେଇଥିଲା, ଏଇଆ ତ ପରେ କହିଲେ ତାରପରେ ଯାଇ ଇତିହାସ ଦେଖା କରଲା ଗୋଟେ ଦିନ ନା। ଏଠି ତ ତୁମକୁ ଛାଡ଼ୁଥିବେ ନା ଦେଖା କରିବା ପାଇଁ, ଦେଖା କରିବେ ତ କୌଣସି ମନା ନାହିଁ। ଏଠି ଥିଲା ଭିତରେ ଏଇ ଯେଉଁ ମାଝିଗୁଡ଼ାରେ ବାଲାଶ୍ରମରେ ଯେତେବେଳେ ଥିଲେ ତମେ ଦେଖା କରି ଆସୁଥିଲ ନା? ଗୋଟେ ଦିନ ଦେଖିଥିଲି, ସେ ସଣ୍ଡେରେ ଦେଖିଥିଲି। ହଁ, ଆସିଥିଲ ତ ଭେଟିବା ପାଇଁ? ହଁ, ଗୋଟେ ଦିନ ଦେଖିଥିଲି। ସେଟା ବି ଆଡ଼ବା ସମୟରେ ମୋତେ କୁହାହେଇନଥିଲା, ନବରଙ୍ଗପୁର ନେଇକି ଯାଉଛନ୍ତି ବୋଲି ମୋତେ କହିନଥିଲେ। ପରେ ମୋତେ ନେଲା ପରେ ଜଣାଇଛନ୍ତି। ସେଟା ବି ଗୋଟେ ଦିନ ମୁଁ ଦେଖିବା ପାଇଁ ଗଲି, ମୋ ଭଉଣୀମାନେ କେମିତି ଅଛନ୍ତି ବୋଲି ଗୋଟେ ଦିନ ଦେଖିବା ପାଇଁ ଗଲି, ପରେ ମୋତେ ସେ ଖବର ମୋତେ ଜଣାଇଛନ୍ତି। ବେଳେବେଳେ ସେଠି କେତେ ଅଛନ୍ତି ବ୍ଲେସିଂ ହୋମ୍ରେ?
ଛୁଆ? ମୋ 20 ହଁ 22 ଥିଲେ। ଆମ ଘରେ ଦେଖ ମୋର 2ଟା ଛୁଆ ତମର ଗୋଟେ ଛୁଆ ହେଲା, ତଥାପି ଆମେ ନିଜର ଛୁଆର ବି ବେଳେବେଳେ ଦେଖାଶୁଣା କରିବା। 20ଟା ଛୁଆକୁ ନେଇକି ଚଳୁଛନ୍ତି, ତ ସବୁ କଥାଟା ତମକୁ ଖବର ଦେବା ନେବା ଏଇଟା ବି ବେଳେବେଳେ ସମ୍ଭବ ହୁଏ ନାହିଁ ହେଲା। ତ ସେଟାକୁ ତମେ କହିବ ସେମାନେ ତାଙ୍କୁ ଦୋଷ ଦେବ, ସେମାନେ ମୋତେ କାହିଁକି କହିଲେନି, ଏଇଟା କରିଲେ ନାହିଁ ସେଟା କରିଲେ ନାହିଁ, ସେଟା ବି ତ ଭଲ ନାହିଁ ନା। ଆମେ ବି ହଷ୍ଟେଲରେ ଥିଲୁ, ବଡ଼ ବଡ଼ ହଷ୍ଟେଲରେ ଥିଲୁ, ଏମିତି କିଛି ଆମର ସଙ୍ଗେ ତ କିଛି ଏମିତି ହେଇନି। କାହାରି ସଙ୍ଗେ ହୁଏ ନାହିଁ ହଷ୍ଟେଲ, ଆମେ ବି ହଷ୍ଟେଲରେ ହିଁ ଆମେ ବି ପଢିଛୁ ହଷ୍ଟେଲରେ ଥିଲୁ, ସେଟା ସେ କଥା ହିଁ କହୁଛି ଦିଦି। ନାଇଁ ଦିଦି ଆରେ ସେ ମ୍ୟାମ୍ ମନେ ଅଛନ୍ତି ନାଇଁ ଅଲରେଡ଼ି କଥା ଜାଣିନାହାନ୍ତି। ଆମେ ଯାଇଥିଲୁ ମ୍ୟାମ୍ ଗେଟ୍ ଆଉଟ୍ ବୋଲି କହୁଛନ୍ତି, ବୋଲେ ଆମେ କଥା ହେବା ପାଇଁ ଯାଇଥିଲୁ। ଆଗକୁ ତ ଗେଟ୍ରୁ ବାହାର କରିଥିଲେ, ସେଇ ଯୋଗୁଁ ମୁଁ ଆଗରୁ ହଁ ଇଏ ଆଗରୁ ଏକଲା ଯାଇଥିଲା କି? ଯାଉଥିଲା ଭେଟ୍ କରାଉ ବୋଲି କରି ହେଲା, ତାକୁ ଗେଟ୍ରୁ ବାହାର କରିଥିଲେ। ସେଟା ପାଇଁ ଆମେ 2 ଜଣ ଗଲୁ, ମୁଇଁ ଗଲାରୁ କଥା ହେଇଥିନି, କଥା ହେବା ପାଇଁ କି ପାଇଁ ଗେଟ୍ ଆଉଟ୍ କହୁଛ ଗଲୁ। ଇଂଲିଶରେ କଥା ହଉଥିଲେ, ସେ ଓଡ଼ିଆ କଥା ହଉ ଆମକୁ ଗଲୁ। ଦେଶୀ ଲୋକ ଆମେ ଗଲାରୁ କଥା କହିଲାରୁ ପୋଲିସଟା ସେତିକି ବେଳେ ଛୁଆ ଟିକେ କଥା କରାଇ ଦିଅ ଏତିକି କାଲି ଯିବ କି ପହରଦିନ ଯେବେ ବି ଯିବ କଲେକ୍ଟର ଅଫିସରେ, ତୁମେ ଯିବ ଭଦ୍ର ନମ୍ର ଭାବରେ କଥାବାର୍ତ୍ତା ହେଇଯିବ, କହିବ ଯେହେତୁ ମୋର ରକ୍ତର ଭଉଣୀମାନେ ସେଥିପାଇଁ ମୋତେ ମଝିରେ କଥା ହେବାକୁ ତାକୁ ଦିଅ ହେଲା। ତାହେଲେ ତାଙ୍କର ସରକାରୀ କାଲି ହିଁ କଥା କରାଇବେ ନାହିଁ କି ଆଜି ହିଁ କରାଇବେ ନାହିଁ ହେଲା। ତାଙ୍କର ପ୍ରୋସିଜର ଯାହା ଯାହା ଅଛି ସେଟା ଖୋଲା କରି ହିଁ କରାଇବେ, ବୁଝିଲେ। ତୁମେ ଏବେ ହିଁ କରାଇଦିଅ କି ଆଜି ହିଁ କରାଇଦିଅ କହିଲେ ହେଇପାରିବ ନାହିଁ। କାହିଁକି ନା ଆମେ ବି କିଛିଟା ଗୋଟେ ବନ୍ଧନରେ ଅଛୁ, ଆମର ବି ରୁଲ୍ ରେଗୁଲେସନ୍। ଯେହେତୁ ଆମେ ଗୋଟେ ଚାକିରି କରୁଛୁ, ଆମକୁ ଏତିକି କାମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେଇଟା ହିଁ କରିବୁ। ତାଠୁ ଅଧିକା କଲେ ଆମ ଚାକିରି ପ୍ରତି ବି ବିପଦ ଅଛି। ଦେଖ ମୁଁ ଏବେ ତୁମ ପ୍ରତି ଦୟା କରିକି ମୁଁ ଗାଡ଼ିରେ ନେଇକି ଯିବି ତାଙ୍କୁ ଭେଟ କରିବା ପାଇଁ, କିନ୍ତୁ ଏଇଟା ତ ଆମ ରୁଲ୍ରେ ନାହିଁ ନା, ହଁ କି ନାହିଁ। ଯଦି ନେବି ମୋର ଚାକିରି ପ୍ରତି ବିପଦ ହେଲା। ସେଥିପାଇଁ ଯେଉଁଟା ଅଛି ପ୍ରୋସିଜର ଯାହା ହେବ କିମ୍ବା ସିମ୍ପାଥି ହେଇକି ଯଦି କଲେକ୍ଟର କହିବେ ହଁ ଭେଟ କରାଇଦେବେ, ତାହେଲେ ଭଲ କଥା, ବୁଝିଲ। ହଁ କିନ୍ତୁ ତୁମର ସ୍ତ୍ରୀର ମନରୁ କିମ୍ବା ତୁମର ଗାଁର ଲୋକଙ୍କ ମନରୁ ଏଇଟା ବିକି ଦେଇଛି ବୋଲି ତାଙ୍କର ଯେଉଁ ଚାଲୁଛି ଢିଣ୍ଡା ପିଟୁଛନ୍ତି, ସେଇଟା ହଁ ହେଇପାରେ। ତୁମ ପଞ୍ଚ ସରପଞ୍ଚ ଏମାନଙ୍କୁ ଡାକିକି ଆମେ ତାଙ୍କୁ ବତେଇଦେବୁ କି ଏଇ କଣ୍ଡିସନରେ ତାଙ୍କୁ ସରକାର ଭରଣ ପୋଷଣ କରୁଛି, ସେ ବିକି ନାହିଁ ବୋଲିକି ଆମେ କହିପାରିବୁ। କିନ୍ତୁ ତାଙ୍କ ମନରୁ କାଢ଼ିବା, ଯେମିତି ତୁମ ମନରେ ଯେନ୍ତା ପଶିଯାଇଛି ମୋତେ କାହିଁକି ଡାକୁନଥିଲ, କାହିଁକି କରୁନଥିଲ, କିନ୍ତୁ ଯେ ପର୍ଯ୍ୟନ୍ତ ଏଠି ଥିଲେ ତୁମର କୌଣସି ଆଲିଗେସନ୍ ନଥିଲା। ତୁମେ ଦେଖି ଆସିଲେ ଆସୁଥିଲ, ଯେବେ 2 ମାସରେ ହେଉ 3 ମାସରେ ହେଉ ଯେବେ ବି ତୁମର ଇଚ୍ଛା ହେଲେ ଆସୁଥିଲ, ସବୁଦିନ ତ ଆସୁନଥିଲ। ହଁ ସେଇଆ, ସେମିତି ତୁମର ଯେମିତି ସମ୍ଭବ ନୁହେଁ ସବୁଦିନ ଯିବାର ଆସିବା, ଆମର ବି ସମ୍ଭବ ନୁହେଁ କେଉଁ ଜାଗାରେ ଯାଇକି ସବୁଦିନ ଯିବା ଆସିବା, ହଁ କି ନାହିଁ। ସେତେବେଳେ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଯେହେତୁ ଏବେ ଛୁଆମାନଙ୍କୁ ଦୁସରାମାନଙ୍କୁ ଦିଆହେଲା, ଏବେ ତୁମେ ଆଉ ଭେଟି ପାରୁନ, ସେଇଟା ହେଲା ପ୍ରୋବ୍ଲେମ୍। 1 ନମ୍ବର ପ୍ରୋବ୍ଲେମ୍। 2 ନମ୍ବର ହେଲା ତୁମ ଗାଁ ଲୋକ କହୁଛନ୍ତି ତୁ ବିକି ଦେଇଛୁ, ଏଇଆ ତ। ହଁ ସେଇଆ ତୁମ ଗାଁର ଲୋକମାନଙ୍କୁ ବୁଝେଇବା କାମ। ମୁଁ ଯେଉଁ ଦିନ ପ୍ରୋଗ୍ରାମରେ ଯିବି, ଯାଇଥିଲି ମୋର କେଉଁ ଦିନ, ଶନିବାର ଦିନ, ଏବେ ଆହୁରି ଯିବାର ଅଛି। ଯଦି ସମ୍ଭବ ହୁଏ ମୁଁ ତୁମ ଗାଁକୁ ବି ପହଞ୍ଚିବି ହେଲା। ତୁମର ସ୍ତ୍ରୀ ସହିତ ଭେଟିବି, ତୁମର ଗାଁର ଏଇ ଯେଉଁ ଅଛନ୍ତି କମିଟି ଜାତିର ଏଇ ଯେଉଁ ସ୍ତ୍ରୀକୁ ବୁଝେଇବାର ଅଛି। ହଁ ସେ ବିକ୍ରି କରିନି, ସେ କ'ଣ ପଳେଇ ଯାଉଛି ଘର ଛାଡ଼ିକି। ପଳେଇ ଯିବ। ସିଏ କହୁଛି ଗୋଟେ ଛୋଟ ପୁଅ ଅଛି, ତାକୁ ବିକି ମୋତେ ବି ବିକି ଦେବୁ ବୋଲି ସେ ପଳାଉଛି ଧରୁଛି। ସେଇଟା ବଡ଼ ବଡ଼ ଥିଲେ ତାକୁ ତୁ ଇଏ ସମ୍ଭାଳି ପାରିଲୁନି, ତାକୁ ତୁ ବିକ୍ରି କରିଦେଇଛୁ, ଆରେ ୟାକୁ କେଉଁଠି ସମ୍ଭାଳି ପାରିବୁ, ଦେଖିପାରିବୁ, ପୋଷି ପାରିବୁ ନାହିଁ ବୋଲିକରି ସେ ବି ଛାଡ଼ି ତାହେଲେ ତୋର ସ୍ତ୍ରୀକୁ ବୁଝେଇବାର ଅଛି ହେଲା, ବୁଝିଲୁ। ଆଉ ସେ ଛୁଆମାନଙ୍କୁ ତୁ ଫେରାଇ ଆଣିବୁ, ହେଲେ ତୋର ସ୍ତ୍ରୀ ରହିବ ବୋଲି ବି ମାନେ ନାହିଁ। ସେତେବେଳେ ଥରେ ତ ବିକିଥିଲୁ, ମୋ ଛୁଆକୁ ବି ବିକିଦେବୁ, ତାପରେ ଆଉ ଆଣିବୁ, ଏମିତି କହିବୁ। ଜଣଙ୍କର ମନରେ ଯଦି ଏମିତି ଅଛି, ତାଙ୍କୁ ଫେରାଇ ଆଣିଲେ ବି ସେ ତାଙ୍କର ଠିକ୍ ଅଛି। ତମର ବିଶେଷକୁ କେତେବେଳେ ଆସିବ କି ଇଆଡ଼େ ଆସୁଛୁ ଯାଉଛ? ଏମିତି କିଛି ଆମେ ଖାଲି ଏମିତି ତମର ଶ୍ୱଶୁରାଲ କୁଆଡ଼େ? ସେଇ ଗାଁ? ହଁ ସେ ବନଗୁଡ଼ା ଝରିଗାଁ। ତୁମର ଫୋନ୍ ନମ୍ବର ଦେଇଥାଅ, ମୁଁ ଯେତେବେଳେ ଯିବି ଫୋନ୍ କରିବି ହେଲା। ତୁମର ଗାଁକୁ ଯିବି, ଭେଟିବି ତୁମର ଏଇଠି ଦେଇଛି ମୋତେ, ଏଇଟା ତ ଦେଇଛି।
ଯିବ କେମିତି? ବାଇକ୍ ଅଛି ଏତେ ଦୂର ବାଇକ୍ରେ ଯିବ? ଆଉ କେମିତି କରବା? ବସ୍ ନାଇଁ ବାଇକ୍ରେ ଆସୁଛି ବାଇକ୍ ଚାଲୁ ବସ୍ ସବୁବେଳେ ଚାଲୁ ଟାଇମ୍ ବେଶୀ ଚାଲୁ ବସ୍ ସଦାବେଳେ ଚାଲବା ନାଇଁ କର। ଦିନରେ ଖାଇଛ କି ନାହିଁ? ହଁ ଖାଇଛୁ। ହଉ ଠିକ୍ ଅଛି। କଲେକ୍ଟରଙ୍କୁ କେଉଁଦିନ ଗୋଟେ ଟାଇମ୍ ଦେଖିକି ହଁ ସେମିତି ହବ। ହଁ ବୁଝି ନେବ କଲେକ୍ଟର କେଉଁଦିନ ରହୁଛନ୍ତି ନ ରହୁଛନ୍ତି। ଗ୍ରୀଭ୍ୟାନ୍ସ ସିଆଡ଼େ ଯାଉଛନ୍ତି। ବୋଧେ ଆର ସପ୍ତାହ ମୋତେ ସିଆଡ଼େ କି ଗ୍ରୀଭ୍ୟାନ୍ସ ଅଛି। ଗ୍ରୀଭ୍ୟାନ୍ସ ବେଳେ ବି ପଳେଇ ରହିଲେ ବି ହେବ। ହଁ ଉମରକୋଟ କି ଝରିଗାଁ ଯିବେ ସେଠି ଯାଇକି ଭେଟି ଗଲେ ଭଲ ହେବ। ମୋର କୋଉଠି ବି ଝରିଗାଁ ହେଲେ ମୁଁ ଗ୍ରୀଭାନ୍ସ ନିଶ୍ଚୟ ଏଥର କଲେକ୍ଟର ଭେଟ, ଯାଉଛନ୍ତି ହଁ। ଗ୍ରୀଭ୍ୟାନ୍ସରେ ସୋମବାର ହଁ ନିଶ୍ଚୟ ଯିବି ଏଥର। ସୋମବାରକୁ ସୋମବାର ହଁ କିନ୍ତୁ କୋଉଥିରେ ଯେମିତି ଏଇ ସୋମବାର ଯାଇଥିଲେ କୋଷାଗୁଣ୍ଡା ହଁ। ତା ଆଗ ସୋମବାର ଯାଇଥିଲେ ଆମର ଚନ୍ଦାହାଣ୍ଡି ହଁ ନେକ୍ସଟ ୱିକରେ ରାୟଗଡ଼ ଯିବେ। ପାପଡ଼ା ହାଣ୍ଡି ଥିଲା ସେଇଟା କ୍ୟାନ୍ସଲ୍ କରାଯାଇଥିଲା। ପାପଡ଼ା ହାଣ୍ଡିଟା କ୍ୟାନ୍ସେଲ୍ ହେଲା। ହଁ ତାପରେ କଷାଗୁଣ୍ଡା ଥିଲା ସେଠି ଯାଇଥିଲା। ତ ହେଇପାରେ ଉମରକୋଟ କି ରାୟଗଡ଼ ବି ହେବ ନା। କୁଣ୍ଡେଇ ହେବ, ରାୟଗଡ଼ ହେବ, ଉମରକୋଟ ହେବ। ପାଖରେ ଗଲେ ଭଲ। ପାଖରେ ହେଲେ ତ ଆମର ସେ ଉମରକୋଟ କି ଝରିଗାଁ ହେଲେ ତ ଭଲ ମୋତେ ସୁବିଧା ଯିବ। ହଉ ଠିକ୍ ଅଛି। ଭଲରେ ଯିବ, ଧୀରେ ଧୀରେ ଯିବ। ହଁ ହ୍ୟାଲୋ।